सुनील भाई को वर्तमान आमे आर्ट करूचु सुनील भाई को आमे कनेक्ट करे चेष्टा करूचु किंतु कनेक्ट हे परुनि आउ थरे आमे सुनील भाई को कनेक्ट करूचु सुनील भाईंकर काली जो प्रकार प्रॉब्लम थिला आज मध्ये से प्रकार प्रॉब्लम देखा को मिललानी आउ थे सुनील भाई को आमे कनेक्ट करिचो देखी आम अंचल क्रिकेट स्टार बा आमे किछि नियारा करबा को चेष्टा करूचो सबु जनरेशन रो खेलाड़ी मान को सुनील भाई आपन को कनेक्ट कला भितरे आपन को कनेक्ट हेई पर नै कनेक्ट फेल लेखुची आउ थरे भाई को आमे आर्ट करूचु भाई नमस्कार जय जगन्नाथ भाई मो वॉइस सुना जाउची सुना जाउची आगे आगे भाई केमिति अछंती बहुत बढ़िया आउ केमिति कोन माने बहुत माने समय देइछती हमकु जाके गोटे हप्ता हला आपण को पाखु को कॉल जाईतला समीर को द्वारा एवं मु मध्ये आपण को कहितली लाइव गोटे दिन भाई आसंतु किंतु एते व्यस्तता भितरे आज आपण गोटे घंटा हमको समय देचंती सेत पई आपण को धन्यवाद हम क्रिकेट जो रहीची पेज रहीची फेसबुक पेज को आज रो अतिथि हिसाब रे आपण आसंतती एवं किसी कहबे पूर्व भाई आपण को परिचय देबे एवं कोटु विलंब करंती एक्चुअली परिचय तो समस्त को जणा फिर भी मु जुवाणिया धोयार समस्त जानि थिबे डीसी रे एकुना गोटे जुवाणिया गोटे मेजर विलेज बाबे काउंट करा जाए तो जुवाणिया पंचायत रु तळ जुवाणिया रु मु बिलोंग्स करे आ बाहर जो माने मते देखु तो डिस्ट्रिक्ट केंद्रापड़ा अमर जाए आओ सुनील भाई आमे निश्चित क्वेश्चन आड़ को जिबा किंतु इंडियन आर्मी 2008-2015 ମୋଠାରୁ ବହୁତ ଭଲ ଫିଜିକାଲ ବଡି ଥିବ ଭଲ ଏଜୁକେସନ ଥିବ ସେମାନେ ବି ଲକ୍ରେ ଫେଲ୍ ହେଇଯାଆନ୍ତି ଜଏନ୍ କରିପାରନ୍ତିନି ଆମେ ଦେଖିବା ଗ୍ରାମାଞ୍ଚଳରୁ 1% 2% ଜଏନ୍ କରୁଛନ୍ତି କୋଉ ଗାଁରେ ଗୋଟେ ଦିଟା ତ ଆଜ୍ ମୁଁ ଜଏନ୍ ଯେତେବେଳେ କରିଥିଲି ଗୋଟେ ପ୍ରାଉଡ୍ ଫିଲିଂ ଥିଲା ମୋ ପାଇଁ ଆଉ ଏଣ୍ଟାୟାର ମୋ ଗାଁ ପାଇଁ ବି ଥିଲା କି ଭଲ ପଢୁଥିଲା ଭଲ ଖେଳୁଥିଲା ଏବେ ଗୋଟେ ଭଲ ଜବ୍ରେ ସିଏ କାର୍ଯ୍ୟରତ ରହିବ ତ ଗୋଟେ ଖୁସି ମୋର ଅଲଗା ପ୍ରକାର ଥିଲା ଗୋଟେ ସ୍ପେଶାଲ ଫିଲିଂ ଇଏ ଗୋଟେ ମତଲବ ମୋର ହାପିନେସ୍ ରେ ଗୋଟେ ଟପ୍ ଲେବୁଲରେ କାଉଣ୍ଟ କରେ ମୁଁ ଇସ୍କୁ ଭାଇ ଏବେ କ୍ରିକେଟ ଦୁନିଆକୁ ଯିବା ଆପଣ କେବେଠାରୁ କ୍ରିକେଟ ଖେଳ ଆରମ୍ଭ କରିଥିଲେ ଡେବୁ ମ୍ୟାଚ୍ ଏବଂ କେବେ ଥିଲା ଏବଂ ଡେବୁ ମ୍ୟାଚ୍ ରେ ଆପଣ କେତେ ରନ୍ ସଂଗ୍ରହ କରିଥିଲେ ସୁଜି ଏଥର ଲାଖୁଛି ବେଳେ ବେଳେ ୱାଇଫାଇ ଦେବୁ କି ନା ନା ହେଡ଼ଫୋନ ଅଫ ତ ହ୍ୟାଲୋ ହଁ ଭାଇ କୁହନ୍ତୁ ଶୁଣା ଯାଉଛି ଭାଇ ଶୁଣା ଯାଉଛି ଆପଣଙ୍କ କଥା ଭାଇ ସୁନୀଲ ଭାଇଙ୍କର କିଛି ନା କିଛି ନେଟୱାର୍କ ପ୍ରୋବ୍ଲେମ ଅଛି ସେଥିପାଇଁ କଲ୍ କଟିଛି ଭାଇଙ୍କୁ ଆଉ ଥରେ ଆମେ ଆଡ୍ କରୁଛୁ ଭାଇଙ୍କୁ ଆଉ ଥରେ ଆମେ ଆଡ୍ କରୁଛୁ ଭାଇ ସେମ୍ ପ୍ରୋବ୍ଲେମ ହଉଛି ଯେତେବେଳେ ପ୍ରଥମେ ଯେମିତି ପ୍ରୋବ୍ଲେମ ହେଇଥିଲା ସେଇ ପ୍ରୋବ୍ଲେମ ବର୍ତ୍ତମାନ ହଉଛି ଆପଣଙ୍କୁ ଆଡ୍ କରିବା ପାଇଁ ଚେଷ୍ଟା କଲେ କିନ୍ତୁ ଏଣ୍ଡରେ କଲ୍ କଟୁଛି ଆଉ ଥରେ ଭାଇଙ୍କୁ ଆଡ୍ କରାଯାଉଛି
ସେଇ ସେମ୍ ପ୍ରୋବ୍ଲେମ୍, ଯାହା ବି ହଉ ସୁନୀଲ ଭାଇ ଆମ ସହିତ କନେକ୍ଟ ହେବେ ଯେମିତି ବି ହଉ, ଆମେ ତାଙ୍କ ସହିତ ତାଙ୍କ ଜୀବନ ଶୈଳୀ ବିଷୟରେ ଆମେ ଆଲୋଚନା କରିବା, ଯେକି 2008 ରୁ 2015 ମସିହା ପର୍ଯ୍ୟନ୍ତ ସେ କ୍ରିକେଟ ସହିତ ଯୋଡ଼ି ରହିଥିଲେ ସୁନୀଲ ପରିଡ଼ା। ଜୁଆଣିଆରୁ ସେ ବିଲଙ୍ଗ କରନ୍ତି, ଜଣେ ଶାନ୍ତ ସରଳର ମଣିଷଟେ। ଯେତେବେଳେ ବି ସୁନୀଲ ଭାଇଙ୍କ ସହିତ ମୋର ସାକ୍ଷାତ ହୁଏ, ନିଆରା ମଣିଷ ସୁନୀଲ ଭାଇ, ସବୁବେଳେ ଆଗକୁ ଯିବାର ରାସ୍ତା ସେ ସବୁବେଳେ ଦେଖେଇଥାନ୍ତି, ଏବଂ ଭାଇଙ୍କୁ ଆଉ ଥରେ ଆଡ୍ କରୁଛୁ ଭାଇ। ସେମ୍ ପ୍ରୋବ୍ଲେମ୍ ହେଉଛି, ଆପଣ କନେକ୍ଟ ହେଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଭାଇ ଆପଣଙ୍କୁ କନେକ୍ଟ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ କଲ୍ କଟୁଛି, ସେଥିପାଇଁ ଆମେ କନେକ୍ଟ କରିପାରୁନୁ ଭାଇ। ଆପଣ ଲାଇଫରେ ଅଛନ୍ତି, ଲାଇଫ ଦେଖୁଛନ୍ତି, ଭାଇ ନେଟ୍ ଅଫ୍ କରିକି ଆଉ ଥରେ ଲାଇଫକୁ ଯାଆନ୍ତୁ, ନିଶ୍ଚିତ କନେକ୍ଟ ହେଇପାରିବେ ଆପଣ। ସେମ୍ ପ୍ରୋବ୍ଲେମ ଟିକେ ସମୀର ଭାଇଙ୍କ ସହିତ ଟିକେ ଆଲୋଚନା କରନ୍ତୁ, ପ୍ରୋବ୍ଲେମ କ'ଣ ରହୁଛି ଭାଇଙ୍କର। ଆଉ ଥରେ ଭାଇଙ୍କୁ ଆଡ୍ କରୁଛୁ, ନିଶ୍ଚିତ ଏଥର ଆଡ୍ ହେଇଯିବେ ସୁନୀଲ ଭାଇ, ଆଡ୍ କରା ଭାଇଙ୍କୁ। ହଁ ଭାଇ, ନେଟୱାର୍କ ପ୍ରୋବ୍ଲେମ କୋଉଠି ନା କୋଉଠି ଥିଲା। ବାଧ୍ୟ ହେଇକି ଛାତ ଉପରକୁ ଆସିଲି। ହଁ ଧନ୍ୟବାଦ ଭାଇ। ଭାଇ ଏବେ କୁହନ୍ତୁ, ଟୁର୍ଣ୍ଣାମେଣ୍ଟ କେବେ ଖେଳିଲେ ଏବଂ ଡେବ୍ୟୁ ମ୍ୟାଚ୍ କୋଉ ଗ୍ରାଉଣ୍ଡରୁ କରିଥିଲେ, ଏବଂ କେତେ ରନ୍ ଡେବ୍ୟୁ ମ୍ୟାଚ୍ରେ ଥିଲା? ଆକ୍ଚୁଆଲି ମୁଁ ମୋ କ୍ୟାରିୟର ନା 7th କ୍ଲାସ୍ରୁ ଷ୍ଟାର୍ଟ କରିଥିଲି। ସେତେବେଳେ ମୋର ଗୋଟେ ଅଲଗା ନିଶା ଥିଲା ଖେଳରେ, ତ ବଡ ଭାଇ ମାନେ ଦେଖିଲେ ଇଏ ଭଲ ଖେଳୁଛି, ବଡ ଟୁର୍ଣ୍ଣାମେଣ୍ଟ ନ ଖେଳିପାରେ କିନ୍ତୁ ଗୋଟେ ଚାନ୍ସ ଦେଇଦିଅ। 2006ରେ 9th କ୍ଲାସ୍ ପଢୁଥିଲି, ସେତେବେଳେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଆମ ଗାଁରେ ହଉଥିଲା, କହିଲେ ଖେଳିଦିଅ। ମୋର ଫାର୍ଷ୍ଟ ମ୍ୟାଚ୍ ଥିଲା ହଦୁଆ ସାଙ୍ଗରେ, ତ ହଦୁଆର କ୍ୟାପ୍ଟେନ୍ ମତେ ବୋଲିଂ କରିବାକୁ ଆସିଲା, ବଟ୍ ସିଏ ଭାବିଲା କି ଛୋଟ ପିଲାଟା ଆକୁ କେମିତି କାଇଁ ବୋଲିଂ କରିମି, ନର୍ମାଲ ବୋଲିଂ କରିମି। ତ ମୁଁ ଆଜ୍ଞା ଯେମିତି ଗୋଟେ ଛକାଟେ ମାରିଦେଲି, ତା ସର୍ଟ ବଲ୍ରେ ଗୋଟେ ଛକାଟେ ମାରିଦେନି, ତ ସେ ଆଙ୍ଗ୍ରି ହେଇଗଲା, କହିଲା ଆଉ ଇଏ ତ ଅଛି ୟା ପାଖରେ, କିଛି ତ କିଛି କ୍ୱାଲିଟି ଅଛି, ତ ଆକୁ ସର୍ଟ ବଲ୍ ନୁହଁ, ଆକୁ ଠିକ ହି ବଲ୍ ଦରକାର। ତ ଆଜ୍ଞା ବାଇ ମିଷ୍ଟେକ୍ଲି ମୁଁ କିନ୍ତୁ ରନ୍ ଆଉଟ୍ ହେଇଗଲି 7 ରନ୍ କରିକି। ଆଜ୍ଞା ଇଏ ଥିଲା ମୋର 2008ରେ, କିନ୍ତୁ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିନି ଫେର, ମୁଁ ଯେତେବେଳେ ତାପରେ ବାରଣିଆ କତୁରୁ ବାରଣିଆ ସାଇଡ୍ରୁ ଫାର୍ଷ୍ଟ ମୁଁ ମ୍ୟାଚ୍ ଖେଳୁଥିଲି। ଆଜ୍ଞା ମୋର ଫାର୍ଷ୍ଟ ଖିଆଲ ଅଛି, ମୁଁ ଫାର୍ଷ୍ଟ ମ୍ୟାଚ୍ ଆଇ ଥିଙ୍କ ପାନପେଟ ଏଗେନଷ୍ଟରେ କଲରାପାଳ ଖେଳୁଥିଲି, ଆଉ ସେଟା ଆଜ୍ଞା ମୋର ବି ଗୋଟେ ୱାନ୍ ଟାଇପ୍ ହେବ, ଆଜି ବି ବେଷ୍ଟ ସ୍କୋର ସେଇଟା ଅଛି 77। ସେଇଟା ମୁଁ ଗୋଟେ ଭଲ ଇନିଂସ ଖେଳିଥିନି, ଆଉ ସେଟା ଷ୍ଟାର୍ଟିଂ ବି ଟୁର୍ଣ୍ଣାମେଣ୍ଟ ମୋର ଥିଲା, ଆଉ ଆଜ୍ଞା ତାପରେ ଆଉ ପଛକୁ ନାହିଁ, ଆଗକୁ ଆଗକୁ ଚାଲିଥିଲା ଆଉ। ସୁନୀଲ ଭାଇ, ଆପଣ କ୍ରିକେଟ ଦୁନିଆରେ ଯେତେବେଳେ ପାଦ ଦେଲେ, କିନ୍ତୁ କିଛି ନା କିଛି ଗ୍ୟାପ ରହିଥିଲା ଆପଣଙ୍କ କ୍ରିକେଟ ଦୁନିଆରେ, ଯାହାକି ସୁନୀଲ ଭାଇ କ୍ରିକେଟକୁ ଯେତେ ଭଲ ପାଇଲେ, କିନ୍ତୁ ଆମ ଅଞ୍ଚଳରେ କେହି ଜାଣିନଥିଲେ ସୁନୀଲ ପରିଡ଼ା ଜୁଆଣିରୁ ବିଲଙ୍ଗ କରନ୍ତି, ଯିଏ ଭଲ ଖେଳୁଛନ୍ତି, କିନ୍ତୁ ସେ ଟାଉନରୁ ଖେଳୁଥିଲେ, ଟାଉନରେ ସମସ୍ତେ ପ୍ରସିଦ୍ଧ ଥିଲେ, ସୁନୀଲ ପରିଡ଼ାକୁ ସମସ୍ତେ ଜାଣିଥିଲେ, କିନ୍ତୁ ଏହାର ଫରକଟା କ'ଣ, ଆଉ କେମିତି କ'ଣ ଟାଉନରେ ଆପଣ ପହଞ୍ଚିଲେ, ସେଠି ଆପଣଙ୍କ ନାଁ ଜାଣିଲେ, କିନ୍ତୁ ଆମ ଗାଁ ପାଖରେ ଯୋଉ ପଡ଼ୋଶୀ ଗ୍ରାମ ସବୁ ରହିଲେ ସେମାନେ ଜାଣିପାରିଲେନି? ଫାର୍ଷ୍ଟ ନା 2008-09ରେ ମୁଁ ବାରବଣିଆ ପଟରୁ ଖେଳିନି, ଲୋକାଲରେ ଭଲ ଖେଳିନି, ଯେମିତିକି ହଦୁଆ, ଗୋବିନ୍ଦପୁର, ମଧୁବନ, ମହାରାକୁଳ, ପାନପେଣ୍ଟ, କଲରାଫଳ, ଏ ଏରିଆରେ ମୁଁ ଭଲ ଖେଳୁଥିଲି। ତାପରେ ମୁଁ କ'ଣ ନା ଏନ୍ସି ଅଟୋନମସ୍ କଲେଜରେ ପାଠ ପଢ଼ିନି, ସେଠି ମେସ୍ରେ ଯାଇକି ପରମାନେଣ୍ଟ ରହିନି, ଏନ୍ସି ଅଟୋନମସ୍ କଲେଜରେ ପଢ଼ିନି, ଆଉ ସେଠି ଆମର ଗୋଟେ ଜୀବନ ଜ୍ୟୋତି ମେସ୍ ଅଛି, ସେଠି ମେସ୍ ସହିତ ମେସ୍ର ଖେଳ ହୁଏ, ତ ଯେତେବେଳେ ମୁଁ ଆଜ୍ଞା ଯାଇକି ଫାର୍ଷ୍ଟ ପହଞ୍ଚିନି, ତ ଗୋଟେ ମୁଁ ଗୋଟେ ନର୍ମାଲ ପ୍ଲେୟାର ଥିଲି, ଆଉ ସେଠି ପହଞ୍ଚିଲା ପରେ କହନ୍ତି ନା ଗୋଟେ ଫର୍ମ ଆହୁରି ଅଧିକ ଫର୍ମ ପାଆନ୍ତି, ତ ଆଜ୍ଞା ମୁଁ ଅଧିକରୁ ଅଧିକ ଫର୍ମ ପାଇନି। ତ ଆଜ୍ଞା ତାପରେ ମେସ୍ ଲେବୁଲ ମ୍ୟାଚ୍ରେ ମୁଁ ସବୁ, ଆମେ ଯୋଉ ମେସ୍ଟା ଆମର ଜୀବନ ଜ୍ୟୋତି ମେସ୍ ଥିଲା, ସେ ସବୁ ଯେତିକ ମେସ୍ ଥିଲା ସେଠି ସମସ୍ତଙ୍କୁ କାଟିକି ଟପ୍ ହେଲା, ପାଖାପାଖି ଆଜ୍ଞା ଲୋକାଲରେ ଯେତିକ ଟୁର୍ଣ୍ଣାମେଣ୍ଟ ହେଲା ସେ ସବୁ ଟୁର୍ଣ୍ଣାମେଣ୍ଟରେ ବଢିଆ ପରଫର୍ମାନ୍ସ କଲା, 7-8ଟା ଟ୍ରଫି ବି ସେ ଗୋଟେ ଇୟରରେ ଜିତିଗଲା।
ତ ଏମାନଙ୍କ ପାଖରେ ଚନ୍ଦନପୁର ପାଖରୁ କେମିତି ଗୋଟେ ଖବର ପହଞ୍ଚିଲା କି ଆମ ଏପଟରୁ ଜଣେ ଟାଉନରେ ଭଲ ଖେଳୁଛି, ତ ସେମାନେ ଯାଇଥିଲେ ମତେ ଯାଇକି ପହଞ୍ଚିଲେ, କହିଲେ କି ଆଉ ଆମେ ତମ ନାଁ ଶୁଣିଛୁ ବଟ ତମ ଗାଁ ନାଁ ପ୍ରପର୍ଲି ଜାଣିନ, ବାରମଣିଆ ଜୁଆଣିଆ ଗୋବିନ୍ଦପୁର କୋଉଠି, ଯଦି ଆମ ପାଇଁ ଗୋଟେ ମ୍ୟାଚ୍ ଖେଳନ୍ତୁ ଆମେ ଟିକେ ବହୁତ ଖୁସି ହମୁ। ମାନେ ଠିକ ଅଛି, ମୁଁ ତ ଏମିତି ବି ନିଶା, ମୁଁ ଯିବି ପକ୍କା ଖେଳିବା ପାଇଁ। ସେଟା ନାଇଟ୍ ମ୍ୟାଚ୍ ଥିଲା, ମୋର ଫାର୍ଷ୍ଟ ଟାଇମ୍ ଥିଲା, ଆଳି ଏଣ୍ଡଳରେ ମ୍ୟାଚ୍ ଥିଲା। ମତେ ନେଇକି ଆସିକି 7 ଖଣ୍ଡେ ବେଳେ ପହଞ୍ଚିଲେ, ରାତି 10:30 ଖଣ୍ଡେ ବେଳେ ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା, ଆଳି ଏଣ୍ଡଳରେ ଆମର ଥିଲା। ଆଉ ସେଠି ଗୋଟେ ବି ମୋର ଯୋଉଠି ମୁଁ ଫାର୍ଷ୍ଟ ଖେଳିଲା, ଗୋଟେ ପ୍ରଥମ ପରଫର୍ମାନ୍ସ ମୋର ଟିକେ ବେଶୀ ଭଲ ରହିଯାଏ। ତ ସେଠି ଗୋଟେ ମୋର ଖିଆଲ ଅଛି, ମୁଁ 67 ଗୋଟେ ଇନିଂସ ମାରିଥିନି, ବଟ୍ ଅନଫର୍ଚୁନେଟଲି ମ୍ୟାଚ୍ ହାରିଗନୁ। କିନ୍ତୁ ଚନ୍ଦନପୁରର ଯେତିକି ଏଣ୍ଟାୟର ଟିମ୍ ମୋ ଉପରେ ବହୁତ ଖୁସି ହେଇଗଲେ କି ହଁ ପିଲା ପାଖରେ କିଛି ଅଛି। ତ ସେମାନେ କଣ ନା ପରମାନେଣ୍ଟଲି କହିଲେ, ତୋର ଯାହା ଦରକାର ଆମେ ତତେ ସବୁ କିଛି ଜିନିଷ ଦେଇଦେବୁ, ବଟ୍ ତୁ ପରମାନେଣ୍ଟ ଚନ୍ଦନପୁରରେ ହେଇଯା। ତ ସେଥିଲାଗି ମୁଁ ଚନ୍ଦନପୁର ମୋର ଷ୍ଟାର୍ଟିଂ 11ରୁ ନେଇକି 12 11-12 କଣ୍ଟିନ୍ୟୁ 2 ବର୍ଷ ମୁଁ ଖେଳିନି କାହା ପଟରେ, ସରି 10-11 ମୁଁ ଖେଳିନି ଚନ୍ଦନପୁର ପଟରେ ଖେଳିନି। ସେତେବେଳେ ତାଙ୍କର ସମୟରେ ସେତେବେଳେ ଆମର ଦିବ୍ୟ ରଞ୍ଜନ ବେହୁରିଆ, ତମର ଦୀପୁଆନା ଯାହା କୁହନ୍ତି, ଗଣେଶ ସାମଲ, ତାପରେ ଜିଲ୍ଲୁ, ଯୋଉମାନେ ଚନ୍ଦନପୁର ସ୍ଥାୟୀ ମେମ୍ବର, ତାଙ୍କ ସହିତ ବହୁତ ଖେଳିନି, ଭଲ ଇନିଂସ ବି ଦେଇଛି ଚନ୍ଦନପୁର ପାଇଁ 2 ବର୍ଷ ଖେଳିଛି। କିନ୍ତୁ ଭାଇ, ଯାହାକି ମୁଁ ଆପଣଙ୍କୁ ଗୋଟେ କଥା ମନେ ପକଉଛି, ଏନ୍ସିସି ମହାରାକୁଳ ଗ୍ରାଉଣ୍ଡରେ ଏକ ଟୁର୍ଣ୍ଣାମେଣ୍ଟ ଥିଲା, ମାନପୁର ଭର୍ସେସ୍ ଜୁଆଣିଆ। ସିନିୟର ଏବଂ ଜୁନିୟର ଭିତରେ ଲଢେଇ ଚାଲୁଥିଲା, କିନ୍ତୁ ସିନିୟର ପିଲାମାନେ ପ୍ରଥମେ ଆପଣମାନଙ୍କୁ ଦେଖି ବା ଆପଣଙ୍କ ଟିମ୍କୁ ଦେଖି ହସିଥିଲେ, କହିଥିଲେ ଏ କଣ ଏତେ ଶୀଘ୍ର ଏ ଖେଳକୁ କାହିଁକି ମାନେ ଶେଷ କରିଦେବା ପାଇଁ ଆମେ ଚାହୁଁଛୁ, ଆଉ ଛୋଟ ଛୋଟ ପିଲାଙ୍କୁ ନେଇକି ଏମାନଙ୍କ ସହିତ କଣ ମ୍ୟାଚ୍ ଖେଳିବୁ। କିନ୍ତୁ ଆପଣ ସାଇଲେନ୍ସ ରହିଥିଲେ ସେ ସମୟରେ, ଲାଷ୍ଟ ସମୟରେ ଜୁଆଣିଆ ହିଁ ଟ୍ରଫି ଉଠେଇଥିଲା, ସୁନୀଲ ପରିଡ଼ା ଟ୍ରଫି ଉଠେଇଥିଲେ, ସେ ଯୋଉ ଷ୍ଟୋରିଟା ରହିଥିଲା ଟିକେ ଆଜି ସେୟାର କରିବେ। ଆକ୍ଚୁଆଲି ଏଇଟା 2008 ଖଣ୍ଡ ହବ, ଫିର୍ ବି ମୁଁ ଜୁଆଣିଆ ବାରବଣିଆ ଟିମ୍ ରେ ସିନିୟର ପ୍ଲେୟାର ଥିଲି। ମୁଁ ବିଲିଭ କରେ ନା ଛୋଟ ପିଲାଙ୍କୁ ନେଇ ଖେଳିବାକୁ ମୁଁ ବହୁତ ବିଲିଭ କରେ। ଖରାବେଳିଆ ମ୍ୟାଚ୍ ରହେ, ସେତେବେଳେ ଗୋଟେ ଛୋଟ ଅର୍ଗାନାଇଜର ଛୋଟ ଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଭଲ ଥିଲା, ଫାଇନାଲ ଥିଲା ମାନପୁର, ଆଉ ଆମେ ଜୁଆଣିଆ ଯେତିକ ଜୁଆଣିଆ ବାରବଣିଆ ମିଶିକି ଯାଇଥିଲୁ, ସବୁ ଛୋଟ ଛୋଟ ପିଲା ଯାଇଥିଲୁ। ଆଉ ମୋର ବି ନିଜର ବି ହାଇଟ୍ ତମେ ଦେଖିଥିବ, ମୁଁ ବହୁତ ଛୋଟ ପିଲା ଭଳିଆ ଦେଖାଯାଏ, ମିଶିଯାଏ, କିନ୍ତୁ ଖେଳ ଆଉ ବଡ ପାଇଁ ମତେ ରେସପେକ୍ଟ ଦିଅନ୍ତି। ତ ଯେତେବେଳେ ରେସପେକ୍ଟ ଦିଅନ୍ତି, ସେଦିନ ମ୍ୟାଚ୍ ଥାଏ ମାନପୁର, ଆଉ ଆମେ ଯାଇ ପହଞ୍ଚିନୁ 3:30 ଖଣ୍ଡେ ବାଜି ଯାଇଥିଲା। ତ ମାନପୁର ପିଲା ମାନେ କ୍ରିଟିସାଇଜ୍ କଲେ, ଓ ଏମାନେ ଖେଳିବେ ଆମ ସାଙ୍ଗରେ ଫାଇନାଲ, ଏମାନେ କେମିତି କ୍ୱାଲିଫାଇ କରିଯାଇଛନ୍ତି, ଏମାନେ ଖେଳିବେ। ତ ଜିନିଷଟା ମତେ ବି ଟିକେ ଇଏ ଲାଗିଲା କି ହଁ ୟାର, ସେମାନେ ବହୁତ ହାଇଟ୍ରେ ଗୋଟେ କ୍ରିକେଟର ଭଳିଆ ଲାଗୁଛନ୍ତି, ଲାଇକ୍ ୱେଷ୍ଟଇଣ୍ଡିଜ୍ ସାଉଥ୍ ଆଫ୍ରିକା ପ୍ଲେୟାର ଭଳିଆ, ଆମେ ଗୋଟେ ନର୍ମାଲ ଗଳିରୁ ଆସିଲା ଭଳିଆ ଲାଗୁଛି। ମାନେ ଠିକ୍ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍ ସାଇଲେଣ୍ଟଲି। ଖେଳ ବଢିଆ ସେମାନେ ପରଫର୍ମାନ୍ସ ଦେଲେ, 8 ଓଭରରେ ଆଇ ଥିଙ୍କ ସେମାନେ 87 ବାଡ଼େଇଲେ। ଯୋଉଭଳିଆ ତାଙ୍କର କଥା ସେଇଭଳିଆ ବି କରିକି ଦେଖେଇଲେ, କଥା ତାଙ୍କର ଭେଲୁ ଅଛି। ତାପରେ ମୁଁ କଣ କହିଲି ନା, ଆମ ପିଲାଙ୍କୁ କହିଲି ଠିକ ଅଛି ଆମେ ଜିତିଯିବା, ନର୍ଭସ ହବାର ନାହିଁ, ଆମେ ଜିତିଯିବା କହିଲେ। ତାପରେ ଆମର କଣ ହେଲା, ସେମାନେ 2 ଓଭରରେ 3 ରନ୍ ଦେଇକି 2 ୱିକେଟ୍ ନେଇଗଲେ। ମୁଁ ନନ୍ ଷ୍ଟ୍ରାଇକର ଅଛି, ହାଲତ ବହୁତ ଖରାପ ଥିଲା, ମୁଁ କହିନି ଛାଲ ଦେଖାଯିବ, ମୁଁ ମୋ ବେଷ୍ଟ ଦେମି ଯାହା ହବ। କିନ୍ତୁ ଅନଫର୍ଚୁନେଟ ମୋ ବ୍ୟାଟରେ ଏତେ ଭଲ କନେକ୍ଟ ହେଲା, ତ ଆମେ 7 ଓଭରରେ ମ୍ୟାଚ୍ ଜିତିଗଲୁ। ମତଲବ 5 ଓଭରରେ ମୁଁ ପାଖାପାଖି 80 ବାଡ଼େଇନି, ତ କୋଉ କୋଉ ଓଭର 22, କୋଉ ଓଭର 24, କୋଉ ଓଭର 26। ତାପରେ ଯେତେବେଳେ ସେଲିବ୍ରେସନ ହେଲା, ତ ଆମେ ପିଲାଙ୍କୁ ଡାକିନି, ମୁଁ କହିନି ଲେଟ୍ ସେଲିବ୍ରେସନ। ସେଲିବ୍ରେସନ ସେତେବେଳେ ହୁଏ ନା ଯେତେବେଳେ ଆମେ ନ ଜିତିଥିବା, ସେଲିବ୍ରେସନ ସେତେବେଳେ ହୁଏ ଆମେ ଯେତେବେଳେ ହକିକତରେ ଦେଖେଇଦବା। ତ ସେମାନଙ୍କୁ ସେ କମେଣ୍ଟଟା ବହୁତ ଖରାପ ଲାଗିଥିଲା, ବଟ୍ ମୋର ଉଦ୍ଦେଶ୍ୟ ନଥିଲା ସେମାନଙ୍କୁ ଖରାପ। ସେମାନେ ବହୁତ ସାରା କ୍ରିଟିସାଇଜ୍ କରିସାରିଥିଲେ, ଆଉ ଆମକୁ ଗୋଟେ ୱାନ୍ ଟାଇପ୍ ଅଫ୍ ହାରାସ୍ କରିସାରିଥିଲେ, ସେଥିଲାଗି ମୁଁ ଏ ଷ୍ଟେଟମେଣ୍ଟ ସେମାନଙ୍କୁ ରଖିଥିନି। ତାପରେ କିଛି ମାନପୁର ପିଲା ମତେ ଦେଖା ହେଇଥିଲେ, ପରେ ଜାଣିଥିଲେ କି ହଁ ଆମର ଭୁଲ ଥିଲା, ଆମେ ବହୁତ ସାରା କ୍ରିଟିସାଇଜ୍ କରିଥିଲୁ, ସେମାନେ ତାଙ୍କ ଭୁଲ ବି ମାନିଥିଲେ। ଭାଇ ସିଦ୍ଧାନ୍ତ ସାମଲ ମାନପୁର ବିଲମ୍ବ କରନ୍ତି, ସେ ଲେଖିଛନ୍ତି ହଁ ଭାଇ ମୁଁ ଏ ମ୍ୟାଚ୍ ଦେଖିଥିଲି। ଯାହାକି ସୁନୀଲ ଭାଇ, ହଁ ଦେଖିଥିବ, ସିଦ୍ଧାନ୍ତକୁ ବି ଚିହ୍ନି ନଥିଲି ସେ ସମୟ, ମାତ୍ର ଦେଖିଥିବ। ଆଜ୍ଞା ସୁନୀଲ ଭାଇ, ଆଜିକା ଡେଟ୍ରେ କ୍ରିକେଟ ଟେନିସ୍ କ୍ରିକେଟକୁ ଏତେ କ'ଣ ପାଇଁ ଭଲ ପାଉଛନ୍ତି ଲୋକ, ବା ଆଜିକା ଜେନେରେସନର ପିଲାମାନେ ଡ୍ୟୁଜ୍କୁ କ'ଣ ପାଇଁ ପସନ୍ଦ କରୁନାହାନ୍ତି? ଦେଖ ସୌଭାଗ୍ୟ, ଆକ୍ଚୁଆଲି ଯୋଉ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ନା, ଏଟା ଗୋଟେ କଷ୍ଟଲି ଗେମ୍। ଯେତିକି ତମେ ଖେଳିବାକୁ ଆସୁଛ, ତମ ପାଖରେ ମିନିମମ 10,000 କିଟ୍ସ ଦରକାର, ଠିକ୍ ଅଛି? ତ ପର୍ସନାଲ କିଟ୍ସରେ ଜଣେ ହିଁ ଖେଳିପାରିବ, ମିନିମମ 5 ଜଣ କିଟ୍ସ ମିଶିବା ଦରକାର।
तो गोटे 50,000 रो भेलू दरकार गोटे तमे टीम को रन करिया आउ आजिका डेट रे टेनिस बॉल रे गोटे कोना लोकल गोटे टीम गोटे जदी 1,000 टका जोगाड़ कर दउछन से माने दीटा बैट किणुछंती दीटा बॉल किणुछंती से माने गोटे टूर्नामेंट क्लियर करि पारछंती टूर्नामेंट रे कोना किछ पैसा भी उपार्जन करि पारछंती आउ केई आमो जो धोया अंचल रे केई फोकस कोनांती कि आमे जाय कि कैरियर बनेम एठी आमे केई ड्यूज बोले कैरियर बनेम से माने मेनली फोकस रखो जदी स्टडी आउ जॉब जेहेतु स्टडी आउ जॉब फोकस रखु चंती सेमानकर बळका टाइम को सेमान यूटिलाइज करचंती ओटे ड्यूज गोटे हला तमको परमानेंट फोकस रखियाउ पडिबो अधिक र अधिक प्रैक्टिस करियाउ पडिबो तो मो देखि बारे जो स्वल्प समय रे एन्जॉयबल आ गोटे फिटनेस रखिया पे टेनिस ही परफेक्ट जदि तमे करियर बनेयार अछि जाओ भुवनेश्वर जाओ कटक जाओ एकेडमी जॉइन कर बहुत रु बहुत प्रैक्टिस कर आ मो भी ओबवियसली जदि अगर तमरो सही ध्यान रहइबो आ हार्ड वर्किंग रहइबो बिल्कुल कम से कम तो ओडिसा लेवल सिलेक्शन हे जइबो सुनि भाई ए पर्यंत आपण केतोटी मैच खेलिलेनी कहिबे टिके ए पर्यंत एवं केते रन संग्रह करिसेंती जो 2008 रु 2015 भितरे मिनिमम जणे भलो ऑलराउंडर बॉलिंग जेमती बैटिंग भी सेमती मु भी निजे देखि छी बहुत जगह आपण को खेल देखो एक्चुअली आम पाकर सेमती कोई स्टैटिस्टिकल डाटा नहीं ठीक अछि तो इभिन इफ आमर सेत वाले ना गोटे गोटे वर्ष रे ना गोटे गोटे दिन रे तीनटा मैच भी थाए गोटे 12टा रे खेल दे के पळे आसौ फेर गोटे 2टा पजन चले फेर गोटे 4टा पजन गोटे गोटे दिन रे 4टा मैच भी खेलिछु राती रे भी मैच 4टा खेलिछु माने गोटे गोटे दिन रे इमे थियो 7टा मैच आमे भी खेलिछु जदी फाइनल जितिनु तो 7 7टा मैच भी गोटे गोटे दिन रे हे जाय तो मैच जदी काउंटेड करा जिवो कहि पारिम रे टूर्नामेंट जदी कर काउंटेड करा जिवो पाखा पेकि 200 प्लस टूर्नामेंट आमे खेलिछु मो मोर जति के ये कहीं ना जाजपुर रु मु किछि मैच खेलिछि बाकी जति के टीम सहित जाइछि से चंदनपुर हो केतुआपाल बारमणिया गोविंदपुर हदवा इमे सब आड़े भड़ा जाए आगुरु जुआणिया हो तो 200 प्लस टूर्नामेंट ही कहि परिम आज्ञा भाई आउ रन कथा रहिला सिंहपुर रो सानु भाई आपण को रेंज रो आपण को सहित खेलंती ना सानु भाई को केमती कोन प्रदर्शन रहि क्रिकेट रे धोया मार्स रे तापस थिनु दि जन फास्ट बोलर ठीक अछि से तळे ना बहुत स्पीड हम पकोथुन तापस रा मोर सानु सदाळ विकेट कीपिंग करे तो सानु मैच सरिबो ना त हात आसी देखेबो लाल पडितिबो तो भाई तमे दि जन मते हात फटाई फटाई दबो तो एबे स्लो कर केही भी मिति बीट तो होइछंती जो बॉल गुडा क्रॉस होउछ तो मो हात रे तमे तो राग तो मो पर सुजौछ आमे सानु कहछु फेर आमे सानु हात को धरि के मालिश करू कोई भाईटा पूरा संभाल दे मैच जितियार अछि ना तो फेर हसा आसी होए तो सानु सहित तो बहुत माने धोया जत बेले धोया रे आमे गोटे इयर रे तो आमे 9 10 टा ट्रॉफी जिति देनु तो सानु गोटे परमानेंट मेंबर थिला धोया मार्सर वर्तमान तापस मध्ये देखछंती सानु भाई मध्ये लाइव देखछंती कौन कहिबे कारण धोया मास रो जने प्रतिभा खेलाड़ी माने थिले एवं धोया मास जेतेले आरंभ होइतिला पूरा धोया एंटर एवं सिंहपुर एरिया को ने आरंभ होइतिला तापस सेतेले बैटिंग करनो थला मो समय जेतेले खेलुतला ना तापस सेते बैट्समैन आज काल तापस बाड़े लानी बहुत जोर से पाडौची मो समय रे से प्रॉपर ओडे बॉलर थिला से मो से त फास्ट मतलब हम पुरणा बोले हम बहुत दियण बहुत स्पीड को आउ मते तापस रो भल लागे कोना जो बॉल पकेई साला परे ना से बैट्समैन को डराई दबो जदी गोटे बॉल क्रॉस कोला तार गुड लेंथ रे पड़े की टप्पा खाई ठीक गला ना से बॉलर को बैट्समैन को डराई दबो चिल्ले की मतलब से भाबे की प्रतिटी बॉल परे से ओडे इमिते ओडे आवाज दे की लास्ट बॉल पजन सेति की जोस तार अछि तमे अटैक करि पारिबो नै मते आ बहुत मैच रे ता सहित मोर बहुत कॉम्बिनेशन बढ़िया रहे छोटो भाई मोर किंतु ताको बुझे की से भी मते सजेशन दिए बहुत कम आमे माड़ खाउ कोनोसी मैच रे मन कहीं बॉल स्पीड बहुत अधिक रहे गोल्डन मोमेंट बहुत तापस सहित अच्छी भी जब देखा हुए हमें बस इतनी की याद करूं कि हमें सही समय खेलुनु बट एबे हम पाखर फोटोग्राफी एते नाही धोया मास्टर काली मते पचा तोला तापस भाई तो पाखर केतना फोटो अच्छी मोर जी दब मैं देखे से समय जो मोबाइल हमें यूज करथले ना हमें जानी थिले कि गैलरी ए वाला सेव हे परमानेंट फोटो
অবশ্যই ছোট ছোট মোবাইল ধরতুনু কিন্তু আমি জানুনু কি যে গুগল ফটো রই অছি যদি কি সেভ হয়ে সেসব আমার পাখ নথিলা মানে গোটে দুইটা ফটো হচ্ছে সর্চ করি খুঁজিকি দেমি পকা কহিলা হো ভাই পকা দব বহুত গোল্ডেন মোমেন্ট ছিল। আজ্ঞা ভাই আপন এপর্যন্ত কেতেটি 50 মারি সারিছন্তি এবং ম্যান অফ দি ম্যাচ বা ম্যান অফ দি সিরিজ হইছন্তি 2008 রু 2015 মসিয়া ভিতর কইবে। ফিফটি যদি কোয়া যাব না এমিতি বোধে লগভগ 25 প্লাস হব মো জানিবারে বাট যদি প্রপারলি কাউন্ট করা যে ম্যাচ টুর্নামেন্ট কথা কুয়া ঠিক আছে টুর্নামেন্ট যদি প্রপার ধরা যাব 25 প্লাস তো সিওর হব নো ডাউট মানে বিভিন্ন গাঁ রু যে সেগুলা দেখুছেন সেমানে সমস্ত জানিছন্তি কি সুনীল ভাইর আমার সহিত আসতেলা গোটে ভাল নক করি গলা গোটে ভাল ইনিংস খেলি গলা 25 প্লাস তো হব আউ ট্রফি যদি করা যাব ম্যান অফ দি ম্যাচ সিরিজ মু দেখুথিনি গণুথিনি হিসাব করি কি আমার ঘরে পাখা পাখি 40টা খন্ড এখন থুয়া হইতিব ঠিক আছে ট্রফি 40টা খন্ড মো পার্সোনাল থিব আউ বাকি তুই সময় কোন না আমি ম্যান অফ দি ম্যাচ হইতলে দেই দউতলে বি ইয়ার তুই ঠিক আছে তুই রখে আজ্ঞা শুনবে করো কল কটিছি কোন পাই কটিছি শুনলে আপনক লাইভ কটিছি শুনবে কো আউ থরে আমি অ্যাড করুছু ইসলে কিছু প্রবলেম তো সিওর রহুছি কি ভাইঙ্কর বর্তমানে আমি কনেক্ট করেছু ভাই পুনরায় আপনার স্বাগত সুনীল ভাই আপন অনেক ক্রিকেট টিম সহ জড়ি রয়েছে 2008 রু 2015 কিন্তু কো টিম সহ আপনার কমফর্টেবল লাগে এই টিম সহ খেলে বহুত রিল্যাক্স ফিল করে একচুয়ালি না মুঁ যে টিম রে খেলে না মুঁ পুরো বিলকুল মিশি যায় মুঁ লাগে কি মুঁ তোমার টিম রে প্রপার মেম্বর যদি মতো প্রপার মেম্বর কাউন্ট ভাই সুনীল ভাই তাপস পচারিছন্তি লুকিং মানে কোন একচুয়ালি এটা না ওটা মানে ওটা কোন লাইভ চলছে ওটা সমস্ত দেখিছেন জুনিয়র ব্রাদার্স আছেন্তি একচুয়ালি তাপস পচালা আজি সকালে পচাতলা কলা লাইভ রে মু কোশিশ করি মত আনসার এপন তাকু মিলিনি যে বি কোশ্চিন করছেন দি মু তাকু পার্সোনালি দেই দেমি এই জিনিসটা এয়া বাট লাইভ রে পসিবল নো এসব জিনিস পড়া পাই ওটা ওয়ান টাইপ অফ ওটা মজাক জিনিস সেটা আমার সানুর মোর ট্রানজাকশন চলে কি এই জিনিস কো এয়া কইবা তাকি ব্যাটসম্যান কো কনফিউজ করিবা। আজ্ঞা কিন্তু ভাই আপনার যে ধোয়া মাস র টিম রে 15 জন মিনিমাম 15 জন রহিতিবে 15 জন ভিতর সবটার ফনি প্লেয়ার কে থিলে ফনি ফনি কোয়া যাব যে সানু বহুত মজা করে কিপার পছর থিব বহুত এতে এনজয় করাই দেয় না বিলকুল লাগে না কি হারি যাইতিব তে সেই আসি বুঝাইব মু তো সদালে হারিলা পরে মো মুড অলগা অ্যাংগ্রি ফুল অ্যাংগ্রি তুমি এইভাবে খেললো তুমি খারাপ খেললো তো আজ কাহিঁকি ছাড়িলু মু পুরা অ্যাংগ্রি সে আসিব সিধা আসিব বসিব ধরিব কুণ্ঠাইব তবে কাই কালি ভাই হয়েযিব কালি আমি পক্কা জিতিবা আজ কো ছাড়ি দে টিকে এতিকি রিকোয়েস্ট বুঝু মানে অ্যাংগ্রি রু কম মু কেবে ম্যাচরে রাগে না হারি সাইলা পরে না বহুত রাগি যায় মানে ওটা মোর ইয়ে আস যায় মাইন্ড কু এতে 2 ঘন্টা ফুল মেহনত পরে যদি হারি যাওচন্তি তাহলে কোন ফির সানু আসি কুণ্ডাই ধরিও কইব যা হই যায় ভুলি যা কালকে আমি ঠিক করিবা ফুন মে সেদিন রাতে ফোন ফোন উঠাইমি না মু নেক্সট ম্যাচ কু জিমি না ফির আসি ঘরে পৌঁছিও কবে চাল ভাইবা ভাই চাল যিবা আজি মু মু বাড়াইমি আজি তো ফির ভাল হই যায় তো সানু কু কইমি ওয়ান টাইপ অফ সে বহুত মজা করতলা কিন্তু সানু ভাই এবে বি সেই ফনি অছন্তি এবে বি মজা করুচন্তি মানে পূর্বরু যাহা বর্তমান বি সেম বদলি বনি সে কিন্তু ক্রিকেট যে মানে 2008 2015 মসিয়ার এমিতি এক মুহূর্ত বিষয়ে কুহন্তু আপন ভালো খেলিতিবে কিন্তু ম্যাচ হারিতিবে বহুত টাইম এবেলা হয়েছে বহুত টাইম হারা সবাকু পড়ে ঘরে আসি মানে টিম রে বসতিনি সেইভাবে সানু যেগুলা বুঝায় না বুঝায় মতো আসি বুঝাইব তো সেই ম্যাচ মোর খেয়াল পড়ুছি কেতুয়া বল ম্যাচ সেটা সদাবেলে এনি টাইম পিলাঙ্কু এমিতি বি ম্যাচ হুয়ে 6 বল 3 ওভার ফাইনাল ওভার বোলিং করিয়া যাচ্ছি বারমণিয়ার আউ গোটে কো টিম রে গোটে থিলা সেই পট এরিয়া টিম রে কেতুয়া বেলার আমি খেলুদুনু 12 বল না 6 বল 3 রান
ମୁଁ ଗନି ବୋଲିଂ, ମୋର ଗୋଟେ ଲାଷ୍ଟ ଓଭର ଥିଲା, ମୁଁ ଗନି ବୋଲିଂ ତ 5ଟା ବଲ୍ ମୁଁ ଅଫସାଇଡ୍ରେ ବିଟ୍ କରିନି ତାକୁ ପକେଇକି ମାନେ ସିଧା ଗୋଟେ ଡ୍ରପ୍ରେ ସିଧା କିପର ହାତରେ ମାନେ ଯାହା କୁହନ୍ତି କମ୍ପ୍ଲିଟଲି ବିଟ୍। ସେତେବେଳେ ମୁଁ ଲେଫ୍ଟ ସାଇଡ୍ରେ 4ଟା ରଖିଥିଲି, ଅଫସାଇଡ୍ରେ 7ଟା ରଖିଥିଲି ଫିଲ୍ଡର, ଠିକ୍ ଅଛି। ତ ମୁଁ କଣ କରେ ନା ଆଉ 2ଟା ଫିଲ୍ଡର ଅଫସାଇଡ୍ କି ନେଇଆଇନି। ଆପଣଙ୍କୁ ଚାହିଁବି ସଞ୍ଜୟ ଦାସ ଲେଖିଛନ୍ତି ମେରି ଭାଇ, ଆପଣଙ୍କୁ ଭାଇ ବୋଲି ସମର୍ଥନ କରିଛନ୍ତି ସଞ୍ଜୟ ଦାସ। ଦାସ ମଧୁସୂଦନପୁରରୁ ବିଲଙ୍ଗ କରନ୍ତି। ଆଜ୍ଞା ବହୁତ ଭଲ ପାଇଛି। ତ ସେ ମ୍ୟାଚରେ ନା ତ ମୁଁ 5ଟା ବଲ୍ ବିଟ୍ କରିସାରିଲା ପରେ ଲେଫ୍ଟ ସାଇଡ୍ରୁ 2ଟା ଫିଲ୍ଡର ଆଣିକି ଅଫ୍ ସାଇଡ୍ରେ ରଖିନି, ଯେତେବେଳେ ଅଫ୍ ସାଇଡ୍ରେ ରଖିନି ସେ ବଲ୍ଟା ପକେଇନି ବିଟ୍ ହେଇଗଲା, କିନ୍ତୁ ଅମ୍ପିୟର ଦେଇଦେଲା ନୋ ବଲ୍, କାହିଁକି ନା ଅଫ୍ ସାଇଡ୍ରେ 9ଟା ଫିଲ୍ଡର, ଯୋଉଟା ଗୋଟେ ଭୁଲ ଡିସିସନ ଥିଲା ଫିଲ୍ଡରେ ଫିଲ୍ଡ ଅମ୍ପିୟର ପାଇଁ। ତ ବହୁତ ବିଶୃଙ୍ଖଳା ହେଲା, ବିଶୃଙ୍ଖଳା ହେଲା ପରେ ଆମେ କହିନୁ କି ଏଇଟା ତ କେବେ ହେଇପାରିବ ନା, ଅଫ୍ ସାଇଡ୍ରେ ତମେ 10ଟା ଫିଲ୍ଡର ରଖ କିଛି ନୋ ନାହିଁ। ତାପରେ ଅମ୍ପିୟର ବି ରିଅଲାଇଜ କଲା ଏଇଟା ମୋର ଭୁଲ ଥିଲା। ତ ଖେଳକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଜିଦି ରଖିଲେ ବଲ୍ଟି ଡିସମିସ୍ ହବ, ଆଉ ଥରେ ଆମକୁ ଚାନ୍ସ ମିଳିବ। ତ ତାପରେ ତାଙ୍କୁ ଚାନ୍ସ ମିଳିଲା, ଆଉ ଗୋଟେ ବଲ୍ ଚାନ୍ସ ସେତେବେଳେ ମିଳିଲା, ମୁଁ ବଲ୍ ପକେଇନି, ବଲ୍ ଅଫ୍ ସାଇଡ୍ରୁ ପଡିକି ଲେଗ୍ ସାଇଡ୍ରୁ ଟିକେ ବାହାରି ଗଲା, ଆଉ କିପର ବି ସେଇ ବଲ୍ଟା ଛାଡ଼ିଦେଲା। 5ଟା 6ଟା ବଲ୍ ବଢିଆ ଧରିଥିଲା, ଗୋଟେ ବଲ୍ ତା ହାତରୁ ବାଜି ଟିକେ ଇଏ ହେଇଗଲା। ତ ସେଇ ଗୋଟେ ବଲ୍ରେ ମ୍ୟାଚ୍ ଜିତିଗଲେ ସେମାନେ। ତ ୱାନ୍ ଟାଇପ୍ ଅଫ୍ ସେମିଫାଇନାଲ ଆମେ ଜିତି ସାରିଥିଲେ, ସେ ମ୍ୟାଚ୍ ଆମକୁ ଖେଳିବାକୁ ପଡିଲା, ଫେର ସେମାନେ ଆମେ ହାରିକି ଆସିଲୁ। ତ ଏଟା ଗୋଟେ ହାରାସମେଣ୍ଟ ମ୍ୟାଚ୍ ଥିଲା ମୋ ପାଇଁ। କିନ୍ତୁ ଭାଇ ସେଠି ଅମ୍ପେୟାରକୁ ଦୋଷ ଦେବାକୁ ଚାହିଁବେ ନା ନିଜକୁ ଦୋଷ ଦେବାକୁ ଚାହିଁବେ? ଫାର୍ଷ୍ଟଲି ତ ମୁଁ ଅମ୍ପେୟାରକୁ ଦେବି, ଯଦି ତମେ ପଡିଆରେ ଛିଡା ହେଇଛ ମିନିମମ ତମକୁ ରୁଲ ରେଗୁଲେସନ ପତା ହବା ଦରକାର କଣ ହେଇଛି, ଆଉ ଯଦି ତାପରେ ଯଦି ଦୋଷ ମୁଁ କାହାକୁ ଦେବି ସିଏ ହେଲା ମୁଁ। ଯଦି ମୁଁ 6ଟା ବଲ୍ ପକେଇ ପାରିଥିନି ସେ ବଲ୍ଟା ବାହାରି ଗଲା, ତ ମୁଁ ସଦାବେଳେ ନା ହାରକୁ ମୁଁ ମାନିନି, ଯେତେବେଳେ ହାର ହେଇଯାଏ ନା ଦୋଷୀ ମୁଁ, ତ ସେତେବେଳେ ବି ଦୋଷୀ ମାନିମି ମୁଁ, ଅମ୍ପେୟାର ଦୋଷୀ ନୁହଁ, ମୁଁ ହିଁ ହାରି ହରାଇଦେନି। କିନ୍ତୁ ଭାଇ ଆଜି ବହୁତ ଆଜିକା ଡେଟ୍ରେ ଯୋଉ କ୍ରିକେଟ ଖେଳ ଚାଲିଛି ଟେକ୍ନିକାଲ ଦୁନିଆ ହେଇଗଲି ମାନେ ହେଇଯାଇଛି, ସବୁ ଜାଗାରେ କ୍ୟାମେରା ଲାଗୁଛି, କିନ୍ତୁ 2008-2015 ଭିତରେ ତନ୍ମୟ କଣ ଲେଖିଲେ ସେଇଟା ତାଙ୍କର ସାଙ୍ଗରେ ମ୍ୟାଚ୍ ଥିଲା, ମ୍ୟାଚ୍ ତାଙ୍କର ଥିଲା, ସୁନ୍ଦରପୁର ଏଗେନଷ୍ଟରେ ଥିଲା ଆମର, ଠିକ ଅଛି। ତ ତନ୍ମୟ ଲେଖିଲେ ଆଜ୍ଞା ତ ମ୍ୟାକ୍ସିମମ ଯୋଉ କଥା ଗୁଡା କହିବି ନା ଏଠି ଯୋଉ ମାନେ ଲାଇଭ ଆସିଥିଲେ ସେମାନେ ଜାଣିପାରିବେ ଏଇ ମ୍ୟାଚ୍ ଥିଲା ସେଗୁଡା। ଥ୍ୟାଙ୍କ ୟୁ ତନ୍ମୟ। ହଁ କିନ୍ତୁ ଭାଇ ଗୋଟେ କଥା ହଉଛି ଆଜିକା ଡେଟରେ ଟେକ୍ନିକାଲ ଦୁନିଆ ହେଇଗଲାଣି, କିନ୍ତୁ 2008-2015 ଭିତରେ ଏତେ ଟେକ୍ନିକାଲ ନଥିଲା, କିନ୍ତୁ ସେଇ ସମୟରେ ଯୋଉ ମ୍ୟାଚ ଗୁଡିକ ରହିଥିଲା ଅମ୍ପେୟାର ବହୁତ ବି ଭୁଲ ଡିସିସନ ଦଉଥିଲେ, ବିଲକୁଲ ଏମିତି କେବେ ହେଇଛି ଶୁଣି ସେ ସମୟରେ ତ ଗୋଟେ ମ୍ୟାଚ ପରେ ଆଉ କେବେ ହେଇଛି କି ଏମିତି? ବହୁତ ଥର ବହୁତ ଥର ୱାଇଡ ବାଜିକି ଯାଇଥିବ, କ୍ଲିଅରଲି ଭିଜିବିଲ ହଉଥିବ, ଅମ୍ପେୟାର ଡେ ଦେଇଥିବ ୱାଇଡ, ଆମେ କମ୍ପ୍ଲେନ ବି କରିମୁ। ଖାସ କରି ମୁଁ ଯୋଉ ଟିମ୍ ରେ ରହେ ନା ମୁଁ କହେ ନୋ ଆର୍ଗୁମେଣ୍ଟ ଉଇଥ ଅମ୍ପେୟାର, ଅମ୍ପେୟାର କୌଣସି ଭୁଲ ନାହିଁ, ଯଦି ଦେଇଦେଇଛି ତ ମାନିବାକୁ ପଡିବ, ଆକ୍ସେପ୍ଟେଡ। ଗୋଟେ ରନ୍ ପାଇଁ ଆମେ ହାରିବା ନାହିଁ, କିନ୍ତୁ ଆମେ ଗୋଟେ ରନ୍ ପାଇଁ ଜିତିବା ନାହିଁ, ତ ଗୋଟେ ମାନିନିଅ। ସେମାନଙ୍କର ବି ମାନେ ନର୍ମାଲ ଆଇ, ସେମାନଙ୍କ ପାଖରେ କ୍ୟାମେରା ନାହିଁ, ଯାହା ଦେଇଦେଇଛି ସେମାନେ ଜାଣିଶୁଣିକି ଦେଇନାହାନ୍ତି, ଆଉ ଆଜି ପର୍ଯ୍ୟନ୍ତ ଏମିତି ବି ଅମ୍ପେୟାର ଫେସ୍ କରିନି କି ସେ ଜାଣିଶୁଣିକି ୱାଇଡ୍ ଦେଇଥିବ କି ଜାଣିଶୁଣିକି ୱିକେଟଟା ଦେଇଦେଇଥିବ, ସେମିତି ଅମ୍ପେୟାର ଫେସ୍ କରିନି। ଲିଗାଲି ଦେଖିବାକୁ ଗଲେ ଅମ୍ପେୟାରକୁ ମୁଁ ବହୁତ ରେସପେକ୍ଟ, ଯୋଉମାନେ ଛିଡ଼ା ହେଇକି ଖେଳ କରନ୍ତି ଲୋକାଲ ମ୍ୟାଚକୁ। ଆକାଶ ମଲ୍ଲିକ ଲେଖିଛନ୍ତି ବିଗ୍ ଫ୍ୟାନ ଆପଣଙ୍କର। ଆକାଶ ତ ବହୁତ ସବୁ ଜାଗାରେ ଆକାଶ ମଲ୍ଲିକ ଆପଣଙ୍କୁ ବହୁତ ପସନ୍ଦ କରନ୍ତି ଭାଇ, ମୁଁ ବି ଶୁଣିଛି ମାନେ ଯେମିତି ଷ୍ଟିଲ ସୁନୀଲ ଭାଇ ଆସିଲେ, ସୁନୀଲ ଭାଇ ଯେତେବେଳେ ଗାଁକୁ ଆସନ୍ତି ଆକାଶ ମଲ୍ଲିକ ଏବଂ ଆଉ ଜଣଙ୍କ ନାଁ ମୁଁ ହୁଏତ ଆକ୍ଚୁଆଲି ମନେ ନାହିଁ, ବୁଲେଟ ଚଲଉଥିବେ, ସୁନୀଲ ଭାଇ ମଝିରେ ବସିଥିବେ। ଆଜ୍ଞା ଆଜ୍ଞା ମାନେ କନଷ୍ଟାଣ୍ଟ ସବୁ ଜାଗାରେ ମଜା ମସ୍ତି ହୁଏ। ସୁନୀଲ ଭାଇ ତିନିରୁ ଚାରିଟି ଏମିତି ଏକ ଟୁର୍ଣ୍ଣାମେଣ୍ଟ ବିଷୟରେ କୁହନ୍ତୁ ଯାହାକି ଆପଣଙ୍କର ସ୍ମରଣୀୟ, ଯାହାକି ଆପଣଙ୍କୁ ବହୁତ ଖୁସି ଦେଇଥିବ ଏତେ ଯେ ଆପଣ ଫିଲ୍ ମଧ୍ୟ କରିପାରିବେନି, ଏବଂ ଲୋକଙ୍କର ଭଲ ପାଇବା ବହୁତ କିଛି ମିଳିଥିବ ସେ ମ୍ୟାଚରେ, ଯାହାକି କ୍ରାଉଡ ସାରା ପୁରା ଷ୍ଟାଡିୟମରେ ସୁନୀଲ ସୁନୀଲ କେବଳ ନାଁ ଆସୁଥିବ ଦର୍ଶକ ମାନଙ୍କ ପାଖରେ। ବିପିଏଲ୍ 1 ମୋର ଗୋଟେ ଲାଇଫ ଟାଇମ୍ ର ଗୋଟେ ଗୋଲ ଥିଲା, 20 ବର୍ଷ ହେଲା ଖେଳୁଥିନି,
2008 মানে ছ কই চলো 6 রু 21 হয়ে গেল 15 বর্ষ ক্যারিয়ার 15 বর্ষ ভিতরে মু হোম টে হোম মানে এঠি না কেবে ট্রফি উঠাইনি আমো এরিয়ারে মু খেলে সদাবেলে মানে আনফরচুনেটলি স্নেক ইমিতি বল এজ লাগি কি আউট ভালো পারফরম্যান্স ন থাই কিন্তু ডিপিএল ওয়ান ফার্স্ট টাইম মতে মৌকা মিলিছিল মো সরজমিন নে মু গোটে ট্রফি উঠাইতিনি বাকি বহু জায়গা ক্যাপ্টেনশিপ করছি ট্রফি উঠাইছি ফর অদর টিম কিন্তু মো ঘরোই গ্রাউন্ড রে নিজে ক্যাপ্টেন নিয়ে কি লিফটিং করিয়া ট্রফি সেটা গোটে গোটে স্মরণীয় থিলা ভাল পারফরম্যান্স বি মোর থিলা তো সিও গোটে মোর গোটে স্মরণীয় এটা তো এনটিআর পিলা দেখিথিবে সেটরে ভাল মোর নক থিলা অরেঞ্জ ক্যাপ দিথিলা ভাল বি খেলিথিনি আউ এতে কমব্যাক সবটা খুশি লাগিলা 2015 রে 20 ভিতর মু কোনসি টুর্নামেন্ট খেলি নথিনি বড় টুর্নামেন্ট কি লম্বা টাইম প্র্যাকটিস কর নথিনি 2020 প্র্যাকটিস করনি ডিপিএল বহুত ভাল পারফরম্যান্স বাজিলা যেতবেলে কি সংগ্রাম দাস বিকাশ সামল ভাল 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 ব্যাটসম্যান থিলে সেমান বিফল হয়ে যাইতিলে মোর তো মূলর হিন্ট থিলা কি সেমানি হি ভাল খেলিবে কিন্তু বাই বাই মিস্টেকলি সেমানকর ঠিক নক হেলা নাই কিন্তু মোর বাজিলা আউ টিম চ্যাম্পিয়ন হেলা আজ ক্যাপ্টেন সি গোটে স্মরণীয় ম্যাচ সেকেন্ডলি গোটে ম্যাচ তো মু কইথিনি এবে জাস্ট কইনি মানপুরে গোটে যেটা আমি যে মারাকুলু পিলা গোটে চ্যালেঞ্জ থিলা সে ম্যাচটা আউ অবভিয়াসলি মোর যে গোটে ম্যাচ থিলা মু দৈতারিপুর পটরু খেলুথিনি দৈতারিপুর পিলা কে থিলে জানি পারিবে আই থিংক দৈতারিপুর পটরু খেলুথিনি ম্যাচ থিলা নন্তরা এগেইনস্ট রে আজ্ঞা নন্তরা এগেইনস্ট থিলা নন ফাইনাল ম্যাচ থিলা কাকুড়ি পড়িয়ার ম্যাচ হাই ভোল্টেজ ম্যাচ সেটি দর্শক বহুত মু দৈতারিপুর পটরু খেলুথাই নন্তরা সাই হোস্টেল মিশি খেলুথিলে বিন্টু ভাই থিলা ক্যাপ্টেন এগেইনস্ট টিম রে যেতবেলে বিন্টু ভাই এগেইনস্ট রে খেলে না মতে গোটে অলগা প্রকার ফিলিং তাকু হরাইবা মানে গোটে কিংবদন্তি কে হরাইবা তা পাখে বহুত কোয়ালিটি আছে লিডারশিপ কোয়ালিটি দেখে না বিন্টু ভাই ভাই কোয়ালিটি কা পাখে নাই আইডিয়ার খেলা করে সে সদাবেলে বহুত থর চ্যালেঞ্জ হয়েছি বহুত কম মু জিতিছি তাকে এগেইনস্ট রে মু তো সদাবেলে ক্যাপ্টেনশিপ করে না ভড়া যাইতিলে তো নর্মাল প্লেয়ার হিসাবে খেলে বট সিয়ে তো মো ফেস টু ফেস আসে তো মতো ভাল লাগে তাকে অবজার্ভ করিয়া পে সে কোবলা ক্যাপ্টেনশিপ করুছি তো সি ম্যাচ ফাইনাল ম্যাচ তো তাঙ্কর মাইলে 8/87 মাইলে বহুত বড়িয়া বোলিং মোর থিলা 2 ওভার মু মাত্র 6 দিন টিম দেলা 81 87 হেলা তারপরে ফির বি আমার কোন ফাস্ট 2 ওভার রে মু আমার 2-3টা উইকেট গলি পইলে সেম সিচুয়েশন যে বড়া ম্যানপুর রে হইতলা তো মু থাই নন স্ট্রাইকারে মু গোটে সাইড রু শুরু করনি মিস্টার পাত্র লিখিছন্তি বিগ ফ্যান আপনকর মাই মতলব মো লোকাল ভিলেজ রু সে মানে মতলব জুয়াণিয়ারু জনে পিলা আজিয়ে কি মতে বহুত ভাল পায় ভাই হিসাব রু খেলা দেখিয়া পছন্দ করে সদাবেলা আসি বসি কি দেখে আর বুঝা বুঝি বি করে সে বি গোটে প্লেয়ার বুঝা বুঝি করে ডিসি সহিত বহুত জড়িত বি অছি ভাল লাগে বহুত ভাল পিলাটে ছুয়া ভাই কিন্তু ভাই তো সে ম্যাচ রে কোন হেলা না ওয়ান হ্যাঁ কোন কোন তো ভাই কন্টিনিউ তো সে ম্যাচে ওয়ান সাইড মু স্টার্ট করনি মারিবা তো ওয়ান টাইপ অফ দৈতারিপুর হারিয়া কো যাওতলা হারিলা তো ম্যাচ বি হারিতলা বহুত মানে ওয়ান সাইডেড ম্যাচ ছিল মু তাকো গটে কোন করনি না 60-40 কো নে আসিনি সে ম্যাচ কো গটে সাইড রু আই থিংক 35 খন্ড মু একুটিয়া বাড়াইনি আর স্কোর যেত বেলে 45 থিলা মু সেত বেলে আউট হেগিনি কিন্তু যেত বেলে আউট হবা কো থিলা 3 ওভার রে কেইটা বলে 45 হেই যাইতলা ওয়ান টাইপ অফ ম্যাচ খতম হেই যাইতলা আর জনে যদি কি মারিছান্তা 5 ওভার রে 30-35 এ জিতি আইছান্তু কিন্তু মু সেইটি আউট হেগিনি এন্টায়ার ক্রাউড যো থিলা সেটি কোন হেলা না পুরা সুনীল সুনীল হে কউতলে তো সেটি বিন্টু ভাই সাইলেন্ট করে দেলা উইকেটটা নেই কি বিন্টু ভাই ওয়ান টাইপ অফ পড়িয়াকু সাইলেন্ট করে দেলা এটা গোটে বহুত হারাসমেন্ট কোন বাট মেমোরেবল কাইনা না সে গ্রাউন্ড রে সে যো ফাইনাল আমি খেলিতুনু সেটি মু পাখাপাখি 7-8টা ট্রফি পাইতিনি একুটিয়া ম্যান অফ দি ম্যাচ 3-4টা হেইতিনি বেস্ট বোলার বেস্ট ফিল্ডার বেস্ট ব্যাটসম্যান বহুত প্রকার পাইতিনি সেইটি তো সে গোটে স্মরণীয় তো গোটে মানপুর মারাকুল ইয়ে হয়ে গেল আউ গোটে অলরেডি ধোয়া মার্চ রে বহুত স্মরণীয় ম্যাচ আছে যে মানে ধোয়া পুরোনা পিলা দেখুথিবে তো সেমানে জানিছন্তি সুনীল ভাইর কোবলা পারফরম্যান্স গোটে গোটে সিরিজ কু টোটাল ডোমিনেট করে ম্যান অফ দি সিরিজ 2-3টা হাইছি জগন মো সহিত প্রায় বেলে পার্টনারশিপ রে রয়ে জগন থিলা মো ওপেনিং পার্টনারশিপ মানে জগন ছিলা সদাবেলে মো সাইড রে রয়ে ভাই জগন মো বড়িয়া খেলো সেতবেলে গৌরব রঞ্জন সামল আপনকু কইছন্তি ডিপিএল ডিপিএল 1 রে বেস্ট মো ভাই হ্যাঁ গর্ব তো এত্র ডিপিএল প্রদর্শন যে কি প্রথম লিগ ম্যাচ রু আপনক প্রদর্শন সেমতি থিলা যে কি শেষরে এন্ড করিতিলে এবং ডিপিএল 1 র ট্রফি মধ্যে আপন হাসল করিতিলে বহুত বড়িয়া থিলা কেবে কল্পনা কর নথিনি আস্তিনি ডিপিএল করিয়া পাই কিন্তু ডিপিএল ট্রফি উঠাইমি এ মোমেন্ট কেবে ভাবি নথিনি আগিয়া
ଭାଇ ଆପଣ 2 ମାସର ଜଣେ ପୁରୁଖା ଖେଳାଳି ଧର୍ମେନ୍ଦର ସାମଲ ବର୍ତ୍ତମାନ ଲାଇଫରେ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ସେତେବେଳେ ମାରଣାସ୍ତ୍ର କହିଲେ ଧର୍ମେନ୍ଦର ସାମଲଙ୍କୁ ବୁଝାଉଥିଲେ, କାରଣ ସବୁଠାରୁ ଫାଷ୍ଟ ବୋଲର ହିସାବରେ। ଭାଇ ପକଉଥିଲା ସେତେବେଳେ ଆମର ଯୋଉ ସ୍ପେସ ଆଟାକ୍ ଥିଲା ନା, ତ ଧର୍ମେନ୍ଦ୍ର ଭାଇ ଥିଲା, ମୁଁ ତିନି, ଆଉ ଆମ କାଳିଆ ଥିଲା, ଆମେ ତିନି ମାନେ ତାପସ, ଆମେ ତିନି ଜଣ ଗୋଟେ କଣ ରେଗୁଲାର ବୋଲର ଥିଲୁ ଧୋୟାର, ବାକି ଜଣେ ଦି ଜଣ ଆସନ୍ତି ଭଡ଼ାରୁ ବୋଲିଂ ବ୍ୟାଟିଂ କରିବା ପାଇଁ, କିନ୍ତୁ ଆମେ ତିନି ଜଣ ହିଁ ମେନ୍ ଥିନୁ, କି ସଦାବେଳେ ଆମେ ତିନି ଜଣ ହିଁ ମେନ୍ ପକେଇବୁ। ଆମର 6 ଓଭର, ବାକି 4 ଓଭର ପାଇଁ ଆମେ କୋଉଠି ଗୋଟେ ଭଡ଼ା ଆଣୁ, କୋଉଠି କୋଉ ପିଲାଙ୍କୁ ଡାକୁ, ଏଇଭଳିଆ, କିନ୍ତୁ ଆମେ ତିନି ଜଣ ମେନ୍ ରେଗୁଲାର ବୋଲର ଥିଲୁ ଧୋୟା ମାସର। ଭାଇ ସବୁଠାରୁ ଭାଇ ହଁ, ଆପଣଙ୍କୁ ଆଉ ଗୋଟେ କଥା କହୁଥିଲେ, ହଁ କୁହନ୍ତୁ ଶୁଣ ଶୁଣ, କଣ୍ଟିନ୍ୟୁ। ଆଉ ଗୋଟେ କହିଥିଲେ କି ମଜା କରେ ବହୁତ ନା ଧୋୟା ମାସରେ, ତ ଧର୍ମେନ୍ଦ୍ର ଭାଇ ଗୋଟେ ଭୁଲି ଯାଇଥିଲି ନା, ସିଏ ବି ସଦାବେଳେ ଆସି କୁଣ୍ଢେଇ ଧରି ବୁଝେଇବ, ସଦାବେଳେ ତା କାମ ହେଲା ହି ବୁଝେଇବ ସେ ସଦାବେଳେ, କିନ୍ତୁ ଟାଇମ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଏଗୁଡା ମତେ ତାକୁ ବୁଝିବାକୁ ପଡେ ପ୍ରାୟବେଳେ। କିନ୍ତୁ ଭାଇ ଡିପିଏଲ 1 ରେ ଧର୍ମେନ୍ଦ୍ର ଭାଇ 4 ଗୋଟି ୱିକେଟ ଗୋଟିଏ ଓଭରରେ ହାସଲ କରିଥିଲେ, ସରି ଡିପିଏଲ 2, ମୁଁ ଡିପିଏଲ 1 ନୁହେଁ ଡିପିଏଲ 2 କଥା କହୁଛି, ଅଙ୍ଗାଳ ଗ୍ରାଉଣ୍ଡରେ ଗୋଟିଏ ଓଭରରେ 4 ଗୋଟି ୱିକେଟ। ଦେଖ ଯେତିକ ପୁରୁଣା ପ୍ଲେୟାର ନା, ଆଜି ନାହିଁ ତ କାଲି ଆଜ୍ଞା ଫର୍ମ ଆସିବ ହିଁ ଆସିବ, ତ ସିଏ ତା ଆଜ୍ଞା ଭିତରୁ ଜଣେ, କେବେ ବି ସିଏ ବାପସ ଆସିପାରିବ। ମୁଁ ଆଜ୍ଞା ପ୍ରାୟ ବିଲିଭ କରେ ନା, ଏକ୍ସପିରିଏନ୍ସ ପ୍ଲେୟାର ଇଜ୍ ବେଷ୍ଟ, ତ ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆଜ୍ଞା ଆଜ୍ଞା ତ ସିଏ ଗୋଟେ ହେଲା ଧୋୟା ଏରିଆର ଗୋଟେ ଏକ୍ସପିରିଏନ୍ସ ବୋଲର, ଧର୍ମେନ୍ଦ୍ରର ନା, ଧର୍ମେନ୍ଦ୍ର ଧଳର ନାଁ ଅଛି ମୂଳରୁ, ସେ ବହୁତ ଠିକ ଜାଗା ଅଛି ତା ପରଫର୍ମାନ୍ସ ଭଲ ଦେଖିଛି, ତ ଆଜ୍ଞା ତାକୁ ତା 4 ୱିକେଟ ନବା ସେଟା ଗୋଟେ ମାନେ ଏମିତି ନୁହଁ, ବହୁତ ୟା ପୂର୍ବରୁ ବି ସେ କରିଛି, ଆଉ ଅଲୱେଜ ସିଏ ବି ଗୋଟେ ମୋର ଗୋଟେ ଫେଭରେଟ ପ୍ଲେୟାର ହିସାବରେ କାଉଣ୍ଟେଡ। ଭାଇ ଯାହାକି ଆପଣ ସବୁଠାରୁ ଭଲ ଅଲରାଉଣ୍ଡର ଜଣେ ଥିଲେ, କିନ୍ତୁ 2 ମାସ ଯେତେବେଳେ ବନିଲା ସେତେବେଳେ କଣ ଆର ଯିଏକି ଯୋଉ ଯେକୌଣସି ଜିନିଷ ଗୋଟେ ଆରମ୍ଭ କରିବା ପୂର୍ବରୁ ଜଣେ ମେନ୍ ଲିଡର ଥାନ୍ତି, ଏ ଯୋଉ ଲିଡରସିପ୍ କିଏ କରୁଥିଲେ? ମେନଲି ଜ୍ୟୋତିର୍ମୟ ସାମଲ ହଦୁଆର କ୍ୟାପ୍ଟେନ, ଯେ ଆଜ୍ଞା ଆଜ୍ଞା ସିଏ ହିଁ ଲିଡ କରୁଥିଲା, ସିଏ ଟିମକୁ ଲିଡ କରୁଥିଲା ହେଲା, ଆଜ୍ଞା ଆଉ ମତେ ମୁଁ ଆଜ ଫିଲ୍ଡ କ୍ୟାପ୍ଟେନ କରୁଥିଲା ବେଳେ ସିଏ ଟୋଟାଲ ଓଭରଅଲ କ୍ୟାପ୍ଟେନସିପ ସିଏ କରୁଥିଲା। ଆଜ୍ଞା ହଁ ଭାଇ କୁହନ୍ତୁ। ଗୋଟେ ମିନିଟ, ସେ ଚାର୍ଜ କମ ଅଛି, ମୁଁ ଅବଜର୍ଭ କରୁଛି, ପାୱାର ବ୍ୟାଙ୍କ ଲଗାଉଛି, ଗୋଟେ ମିନିଟ। ଆଜ୍ଞା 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 ସୁଜିତ ଭାଇ ନିଶ୍ଚିତ ଆପଣଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବୋଧେ। ବିଲକୁଲ ଜଣେ ଦରକାର ମୋ ପାଖରେ, ମୁଁ ନହେଲେ ମୁଁ କହିଥାନ୍ତି ଲାଇଭ ରୁ ମୁଁ ଆସିପାରିବିନି, ଇଏ କାହାକୁ ଠିକ କିଏ କରିବ, ଇଏ ତୁ ନିଜେ ଜାଣିଥିବୁ ସୌଭାଗ୍ୟ, ମୋ ପାଖରେ ଟାଇମ ଏତେ ନାହିଁ କି ମୁଁ ଆକୁ ସବୁ ଶିଖିବା ପାଇଁ, ତ ବହୁତ ସୁଜିତ ମତେ ମ୍ୟାକ୍ସିମମ ମାନେ A to Z କାମ ମୋର ସୁଜିତ କରିବ, କି ଯେତିକି ଇଏ କାମ ପ୍ରୋବ୍ଲେମ ହେଇଥିଲା ସୁଜିତ ଭାଇ ଅର୍ଗଳ ଯାଇକି ପେଜ ମଧ୍ୟ ଠିକ କରିଥିଲେ। ଯାଇକି ଭାଇ ଆପଣଙ୍କର ସବୁଠାରୁ ଫେଭରେଟ ଗ୍ରାଉଣ୍ଡ ମାନେ କୋଉ ଗ୍ରାଉଣ୍ଡ ରେ ଆପଣ ଖେଳିବାକୁ ବେଶୀ ପସନ୍ଦ କରନ୍ତି? ସବୁଠାରୁ ଫେଭରେଟ ଗ୍ରାଉଣ୍ଡ ମୋର ଗୋବିନ୍ଦପୁର ମେଡିକାଲ ପଡ଼ିଆ, ସେଠୁ ମତେ ଫ୍ୟାନ ବି ମତେ ଗୋଟେ ଲାଗେ କି ମୋର କେହି ସପୋର୍ଟର ଅଛନ୍ତି, ଯେତେବେଳେ ମୁଁ କୋଉ ଟିମ୍ରୁ ବି ଖେଳେ ପିଲା ହିଁ କହନ୍ତି କି ସୁନିଲ ଯାଇଛି ଆଜି ଖେଳିବା ପାଇଁ, ଆଜ୍ଞା ତ ସେଠି ବହୁତ ଭଲ ଭଲ ଇନିଂସ ମୋର ଅଛି ମେଡିକାଲ ପଡ଼ିଆ, ଯୋଉ ଏଇ ଯୋଉ କାର୍ତ୍ତିକେଶ୍ୱର ପଡ଼ିଆ ମେଡିକାଲ ପଡ଼ିଆ, ଆଉ ଆଉ ଗୋଟେ ହେଲା କାକୁଡ଼ି ପଡ଼ିଆ, ସେଠି ମତେ ବହୁତ ବଢିଆ ଲାଗେ, ଏ ଦିଟା ପଡ଼ିଆ ମତେ ବହୁତ ବଢିଆ ଲାଗେ, କି କାକୁଡ଼ି ପଡ଼ିଆ ଆଉ ଗୋଟେ ହେଲା ଆମର ଗୋବିନ୍ଦପୁର ପଡ଼ିଆ। ଭାଇ ଅମୂଲ୍ୟ ଦାସ ବା ମଣ୍ଟୁ ଭାଇ ଆପଣଙ୍କ 2 ମାସର ଜଣେ ସଦସ୍ୟ, ଏବଂ ମୁଁ ଫଟୋ କିଛି ସମୟ ପରେ ଦେଖୁଥିଲି ଆପଣଙ୍କର ହ୍ୱାଟ୍ସଆପ୍ରେ ରଖିଥିଲେ, ସେତେବେଳର ମଣ୍ଟୁ ଭାଇ ବର୍ତ୍ତମାନର ମଣ୍ଟୁ ଭାଇ ବା ଅମୂଲ୍ୟ ଦାସ ଆପଣଙ୍କୁ କଣ ଭଳି ଲାଗନ୍ତି? ଯୋଉ ଖେଳ ଆଗରୁ ଥିଲା ବର୍ତ୍ତମାନର ମଣ୍ଟୁ ଭାଇଙ୍କ ପାଖରେ ସେଇ ଖେଳ ଉପସ୍ଥିତ ଅଛି ତ? ହଁ ଦେଖ ନା, ମୁଁ କହିନି ନା, ଯୋଉ ପୁରୁଣା ପ୍ଲେୟାର ନା, ଦେ ଆର ମାନେ ୱାନ୍ ଟାଇପ୍ ଅଫ୍ ଟେନିସ୍ ରେ ଲିଜେଣ୍ଡ, ସେମାନେ କେବେ ବି ଫର୍ମ ପାଇପାରିବେ, ସେମାନଙ୍କ ପାଖରେ ସେଇ ଡେଡିକେସନ ଅଛି କେମିତି ଭଲ ପାଇବେ, ଆମର ବାୟା ବୋଲି ପରିଚିତ। ବର୍ତ୍ତମାନ ମୁଁ ଏଇଖଣା ତାର ଫ୍ୟାନ୍ ହେଇସାରିଲିଣି, ମୁଁ ଏଇଖଣା ତାର ଫ୍ୟାନ୍ ହେଇସାରିଲିଣି, ମୁଁ ଡିପିଏଲ 2 ରେ ଚର୍ଚ୍ଚା କରୁଥିଲି, ଏଇଖଣା ସଂଗ୍ରାମ ଯୋଉଭଳିଆ ଖେଳୁଛି ତାକୁ ଭଲ ସ୍କୋପ ମିଳିବା ଦରକାର, ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ ଏଇଖଣା ଗୋଟେ ବଢିଆ, ମାନେ କିଛି ପିଲା ଅଛନ୍ତି ଧୋୟାରେ ଯାହାକୁ ମୁଁ ବହୁତ ପସନ୍ଦ କରେ, ତାଙ୍କ ଖେଳ, ତାଙ୍କ ଖେଳ ଶୈଳୀ, ତାଙ୍କ ସଟ୍ ବହୁତ ପ୍ରଭାବ କରନ୍ତି, ମାନେ ମୁଁ ଯଦି ସେଇ ସଟ୍ ନ ମାରି ପାରୁଛି, ମତେ ଆଉ ଜଣେ କିଏ ଯଦି ମାରୁଛି,
ସମୀର କିଛି ସମୟ ପୂର୍ବରୁ ମେସେଜ କରିଥିଲେ କଣ୍ଡିଆନ କଣ୍ଡିଆ ସାହି ହଷ୍ଟେଲ ଟିମ୍, ଆପଣଙ୍କର କେତେ ଫେଭରେଟ୍ ଥିଲା ଏବଂ କେତୋଟି ମ୍ୟାଚ୍ ତାଙ୍କ ଟିମ୍ରୁ ଖେଳିଛନ୍ତି ଆପଣ? ସାଇ ହଷ୍ଟେଲ ନା ସେତେବେଳେ ଗୋଟେ ୱାନ୍ ଟାଇପ୍ ଅଫ୍ ଆମ ସମୟରେ ଗୋଟେ ଚ୍ୟାଲେଞ୍ଜ, ମାନେ ତା ପ୍ଲେଇଂ ସ୍କ୍ୱାଡକୁ ଯିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମିଣ୍ଟୁ ଭାଇ ତାର ପଲିସି ହେଲା ଯିଏ ସବୁଠାରୁ ଭଲ ଖେଳୁଛି ସେ ସାଇ ହଷ୍ଟେଲ କାଉଣ୍ଟ ସେ ଜାଗା ପାଇବ, ଠିକ ଅଛି? ତ ୱାନ୍ ଟାଇପ୍ ଅଫ୍ ମୁଁ କହିନି ନା ମିଣ୍ଟୁ ଭାଇକୁ ମୁଁ ଚ୍ୟାଲେଞ୍ଜ ବହୁତ ଜାଗାରେ ଦେଇଛି, ଦୁଇ ତିନିଟା ଫିଲ୍ଡରେ ଚ୍ୟାଲେଞ୍ଜ ଦେଇଥିନି, ତ ଦୁଇ ତିନିଟା ମ୍ୟାଚ୍ ମତେ ଚାନ୍ସ ମିଳିଛି ସାଇ ହଷ୍ଟେଲ ଖେଳିବା ପାଇଁ। ଆଉ ମୁଁ ତ ଆଉ ଯେତେବେଳେ ସେମାନେ ଚାନ୍ସ ଦେଲେ ନା ମୁଁ ସେତେବେଳେ ଡିସାଇଡ୍ କରିଦେଇଥିଲି ମୁଁ କୌଣସି ଟିମ୍ରେ ପର୍ଟିକୁଲାର ରହିକି ଖେଳିବିନି, ଯୋଉଠି ମତେ ଡକାଯିବ ମୁଁ ସେଠି ଯିବି, କିନ୍ତୁ ପର୍ଟିକୁଲାର କୋଉ ଟିମ୍ ପାଇଁ ମୁଁ ପୁରା ଫୁଲ୍ ଟାଇମ୍ ଦେଇପାରିବିନି, ଇଏ ଥିଲା। ତ ମୁଁ ଦୁଇ ତିନିଟି ମ୍ୟାଚ୍ ତାଙ୍କ ସହିତ ମିଶିକି ଖେଳିଛି ସାଇ ହଷ୍ଟେଲ ତରଫରୁ। ଭାଇ ଫିଟନେସ ଉପରେ ଆଜିକା ଦୁନିଆରେ କିମ୍ବା ଆଜିକା ଡେଟରେ ଯୋଉ କ୍ରିକେଟ ଖେଳ ଚାଲିଛି, ଏଇ ଫିଟନେସ ଗୁରୁତ୍ୱପୂର୍ଣ୍ଣ ଟେନିସ କ୍ରିକେଟ ପାଇଁ? କୌଣସି ବି ସ୍ପୋର୍ଟସ ଖେଳ ନା ଯଦି ତମେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଖେଳିବାର ଅଛି ଆଉ ତମେ ଗୋଟେ ଜୁନିୟର କୁ ଚ୍ୟାଲେଞ୍ଜ କରିବାର ଅଛି, ଯଦି ତମ ଫିଟନେସ ଅଛି ତାହେଲେ ଚ୍ୟାଲେଞ୍ଜ କରିପାରିବ। କିଛି ପିଲା ଅଛନ୍ତି ହେଇଯାନ୍ତି, ମତଲବ ଆମେ କଣ ନା ଫିଟନେସ କୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କିନ୍ତୁ ଦବା କଥା, ମୋ ହିସାବରେ ଦବା କଥା। ଯଦି ଫିଟନେସ ଆମେ ଠିକ ଠାକ ରଖିବା ତ ଆମେ ଗୋଟେ ଫିଲ୍ଡିଂ କୁ ଧରିପାରିବା, ଗୋଟେ ପ୍ଲେୟାର ସେତେବେଳେ କାଉଣ୍ଟେଡ ହୁଏ ଆଉ ଭଲ ଲାଗେ ଯେତେବେଳେ ସେ ଦୌଡିକି ଧରିପାରିବ କିମ୍ବା ଜୋସ୍ ରଖିପାରିବ। ତମେ 50 ମାରିଦିଅ 50 ମାରିଦିଅ କିଛି ନାହିଁ, କିନ୍ତୁ ତମ ପାଖକୁ ବଲ୍ ଟେ ଗଲା ତମ ପାଖରୁ କ୍ରସ ହେଇକି 4 ହେଇଗଲା, ତ ଗୋଟେ ଇନସଲ୍ଟ ଲାଗିବ ଗୋଟେ ପ୍ଲେୟାର ଯିଏ ଦର୍ଶକ ଦେଖୁଥିବେ କହିବେ ୟା ଫିଟନେସ ନାହିଁ ପିଲାକୁ କାହିଁ ଖେଳଉଛନ୍ତି, କିନ୍ତୁ ତା 50 ଟା ବି ସେଠି ବେକାର ହେଇପାରିବ। ତ ସମନ ସମନ ରଞ୍ଜନ ଭାଇ ଟିକେ ଅଟକିବାକୁ ଚାହିଁବି, ସିଂପୁର ବା କାକୁଡି ପଡିଆରେ ଚାରୋଟି ବୋଲେ ଚାରୋଟି ଛକା ଆପଣ ମାରିଥିଲେ? ମଣ୍ଟୁ ଭାଇ ମାରିଥିଲେ ନା? ମଣ୍ଟୁ ଭାଇ ମାରିଥିଲେ? ମଣ୍ଟୁ ଭାଇ ନା ଭାଇ ଏତେ ଶୀଘ୍ର ମେସେଜ ଯାଉଛି, ମତେ ଅସୁବିଧା ହଉଛି କାରଣ କୋଶ୍ଚିନ ବି ମଧ୍ୟ ପଢିବାକୁ ପଡୁଛି ଏବଂ ମେସେଜ। ମଣ୍ଟୁ ଭାଇ ଚାରୋଟି ବୋଲେ ଚାରୋଟି ଛକା ଖେଳିଛୁ, ଧୟା ମାର୍ସ ଖେଳିଛୁ, କଣଛନ୍ଦା ପଟରୁ ଖେଳିଛୁ, ଚନ୍ଦନପୁର ପଟରୁ ଖେଳିଛୁ, ସିଙ୍ଗିପୁର ପଟରୁ ଖେଳିଛୁ, ଫ୍ରେଣ୍ଡସ ତରଫରୁ ଖେଳିଛୁ, ବହୁତ ସାରା ତା ସହିତ ଗୋଟେ ଟିମ୍ରେ ଆମେ ଯାଉ, ଠିକ ଅଛି? ତ କୋଉ ମ୍ୟାଚ୍ ଆକ୍ଚୁଆଲି ମୋର ମନେ ପଡୁନି, କିନ୍ତୁ ହେଇଥିବ, ଇଟ୍ ଇଜ୍ ନଟ୍ ଇମ୍ପସିବୁଲ ଜିନିଷ। ଭାଇ ଆଜିକା ଡେଟରେ ଫିଟନେସ ଯୋଉଟା କହୁଛନ୍ତି ଯେ କି ଆମେ ଅଧାରୁ ରଖିଥିଲେ, ଫିଟନେସ ଡ୍ୟୁଜରେ ଯେତିକି ଆବଶ୍ୟକ ଟେନିସରେ ମଧ୍ୟ ସେତିକି ଆବଶ୍ୟକ। ସୁନୀଲ ପରିଡା ବର୍ତ୍ତମାନ 30ରୁ ଭାଇ ଟିକେ ଅଟକେ 30ରୁ 32 ଏଜ୍ ହବ ନିଶ୍ଚିତ ଆପଣଙ୍କୁ ମୁଁ ଅନ୍ଦାଜ ଲଗାଉଛି, କିନ୍ତୁ ସୁନୀଲ ପରିଡା ଏପର୍ଯ୍ୟନ୍ତ 20 ବର୍ଷର ପ୍ଲେୟାର ଭଳି ବା ପିଲା ଭଳି ଲାଗନ୍ତି, ସୁନୀଲ ଭାଇଙ୍କୁ ଏତେ ଏଜ୍ ନୁହେଁ। ସୁନୀଲ ଭାଇ ଏ ଯୋଉ ଫିଟନେସ ବା ତାଙ୍କର ରହସ୍ୟ କଣ ରହିଛି? ସୁନୀଲ ଭାଇ ଆଜି ବି ସେଇ 20 ବର୍ଷର ପ୍ଲେୟାର। ତ ତମେମାନେ ଦେଖିଥିବ ମୁଁ ମ୍ୟାକ୍ସିମମ୍ ଟାଇମ୍ ଥରେ ଦିଥର ବଡି ଫଟୋ ଛାଡେ କି ମୋ ଫିଗର କେମିତି ଅଛି, ଆଉ ସେ ଫଟୋ ଛାଡିବା ପାଇଁ ମତେ 3 ମାସ ମେହନତ କରିବାକୁ ପଡେ, ବହୁତ 3 ମାସ ମତେ ମତଲବ ଜି ଜାନ ଲଗେଇ କରିବାକୁ ପଡେ। 3 ମାସ କରି ସାରିଲା ପରେ ଗୋଟେ ସେମିତି ଗୋଟେ ଫିଗର ଆସେ, ଆଉ ସେ 3 ମାସର ମେହନତ ମତେ ଗୋଟେ ଏଣ୍ଟାୟାର ବର୍ଷ ପର୍ଯ୍ୟନ୍ତ ନେଇଯାଏ। ତ ଲାଷ୍ଟ 10 ବର୍ଷ ହେଲା ମୁଁ ଏକ୍ସରସାଇଜ ସହିତ ଜଡିତ, ପ୍ରତି ବର୍ଷ ମୁଁ ଟାଇମ୍ ବାହାର କରିକି 3 ବର୍ଷ 3 ମାସ ରେଗୁଲାର ଏକ୍ସରସାଇଜ କରେ, ତା ପାଇଁ ଫିଟନେସ ଏମିତି ଅଛି। ଆଉ ଫେର ଜଏନ କରିନି ଆର୍ମି, ସଦାବେଳେ ଦୌଡ଼ା ଧାନ୍ତ ରହିଲା ଆମର, ତ ସେ ଫିଟନେସ ମେଣ୍ଟେନ ହେଇକି ରହିଲା। ଆଉ ହୋପ ଆର୍ମିରେ ବି ଜଣେ ଜଣେ ମୋଟା ହେଇଯାନ୍ତି, କିନ୍ତୁ ମୁଁ 3 ମାସ କିନ୍ତୁ ପ୍ରତି ବର୍ଷ 3 ମାସ ପକ୍କା ଜିମ୍ରେ ଦିଏ ଟାଇମ୍, ଜିମ୍ ନହେଲେ ବି ସେଲ୍ଫ ଜିମ୍ ବନାଏ, କିଛି ଇନ୍ଷ୍ଟ୍ରୁମେଣ୍ଟ କିଣିକି ଆଣେ ଘରେ, ମାତ୍ର ଯୋଉଠି ମୁଁ ରୁହେ ସେଠି ପ୍ରାକ୍ଟିସ କରେ। କୋଶ୍ଚିନ୍ସ ଏଇ ରହେ ଗୋଟେ ମାନେ ହାଲକା ଯଦି ଫ୍ୟାଟ ଆସୁଛି, ହାଲକା ଯଦି ବଡି ଡାଉନ ହଉଛି, କେମିତି ଖାଇକି ଆଉ ଖାଇକି ଖାଦ୍ୟ ନେଇକି ଆଉ ଏକ୍ସରସାଇଜ କରିକି ବଡିକି ବାଗେଇବା ମୋର ହିଁ କର୍ତ୍ତବ୍ୟ, ତ ମୁଁ କୋଉଠି ନା କୋଉଠି ଫିଟନେସ କୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ସୁନୀଲ ଭାଇ ଯାହାକି ଯେତେବେଳେ 2008ରୁ ଆପଣ ଖେଳ ଆରମ୍ଭ କରିଥିଲେ, 2015 ମସିହାରେ ଆପଣଙ୍କ ଜବ୍ ଲାଗିଥିଲା ବା ଜବ୍ ହୋଇଯାଇଥିଲା, ଯେତେବେଳେ ବିଦାୟ ନେଇଥିଲେ ଜୁଆଣିଆ ଗ୍ରାମରୁ ବା ଧୋଇଆ ମାସ ଠାରୁ ଯେତେବେଳେ ବିଦାୟ ନେଇଥିଲେ, ସୁନୀଲ ଭାଇ ସେତେବେଳେ ମନରେ କଣ ତାଙ୍କର ରହିଥିଲା, ମୁଁ ଏବେ ଯାଉଛି ଇଣ୍ଡିଆନ ଆର୍ମିରେ ଜବ୍ କରିବି, ଦେଶ ପାଇଁ ସେବା କରିବି, ସେଇ ବିଷୟରେ କିଛି କୁହନ୍ତୁ। ଗୋଟେ ତ ଲାଗିଲା କି ଆଉ ମୁଁ ଖେଳିପାରିବିନି, କ୍ୟାରିୟର ହିଁ ସରିଗଲା ଏଇଠୁ, ଆଉ ମୁଁ ଖେଳିପାରିବିନି, ବହୁତ ମନ ଦୁଃଖ ଥିଲା ୟାର। ଜବ୍
ଆମେ ମିଡିଲ ଲୋଅର ମିଡିଲ କ୍ଲାସ ଫ୍ୟାମିଲି ବିଲଙ୍ଗସ କରନ୍ତି, ଜବ କୋଉଠି ନା କୋଉଠି ନେସେସିଟି ଥିଲା ଆମ ପାଇଁ, ଆଜ୍ଞା ତ ବହୁତ ମନ ଦୁଃଖ ହେଇଥିଲା। ଆଉ କ୍ୟାରିୟର ବନି ପାରିବିନି, ଖେଳି ପାରିବି ନାହିଁ, ଟେନିସ ରୁ ଗୋଟେ ୱାନ ଟାଇପ ଅଫ ସଇଲା। ଆଜ୍ଞା ଆଉ ଗୋଟେ ହେଲା, ଗୋଟେ ହେଲା ଗୋଟେ ଗର୍ବ ମୋମେଣ୍ଟ, ମୋ ମା ବାପା ପାଇଁ ଗୋଟେ ଗର୍ବ ମୋମେଣ୍ଟ ଥିଲା, ଗୋଟେ ଗାଁ ପାଇଁ ଥିଲା। ସେନାକୁ ଜଏନ କରିବାକୁ ଯାଉଛି, ଯେତେବେଳେ ଯାଉଥିଲୁ କି ହଁ ମୁଁ ଯାଉଛି ଗୋଟେ କିଛି ଗୋଟେ ଭଲ କାମ କରିବା ପାଇଁ, ସେତେବେଳେ ତ ଯେତିକି ଜୋସ୍ ନଥିଲା, ଟ୍ରେନିଂ ଯେତେବେଳେ କମ୍ପ୍ଲିଟ କରିନି ସେତେବେଳେ ଜୋସ୍ ମୋର 3 ଗୁଣ ହେଇଗଲା। ଏବେ ମତେ କିଛି ମତେ ଆଉ ଡର ନାହିଁ, ମତଲବ ମୁଁ କଣ ଫୌଜିର ସବୁକିଛି ତରିଖା ମୁଁ ଜାଣିଗନି, କେମିତି ଗୋଟେ ପ୍ରପର ସୋଲଜର କଣ କଣ କରେ, କଣ କରିବା ଉଚିତ, ଯେତେବେଳେ ମୁଁ ଜାଣିଗନି ମୋ ଲାଇଫ ଗୋଟେ ସେକେଣ୍ଡ ପାର୍ଟ ମାନେ ସେଠୁ ଗୋଟେ ନା ଟର୍ଣ୍ଣିଂ ପଏଣ୍ଟ ନେଲା। ଆଜି କ୍ରିକେଟର ଥିନି, ତାପରେ ମୁଁ ସଦାବେଳେ ସୋଚ ଭାବେ କେମିତି ଗୋଟେ ବେହତର କାମ କରିପାରିବା ଆମ ଏରିଆରେ। ତ କୋଉଠି ନା କୋଉଠି ଗୋଟେ ପଟରେ ଦୁଃଖ ଥିଲା, ଗୋଟେ ପଟରେ ଲାଇଫ ଚେଞ୍ଜ ହଉଥିଲା, ତ ବହୁତ ଖୁସି ଲାଗୁଥିଲା। ଭାଇ, ସୋଲଜର ବା ଇଣ୍ଡିଆନ ଆର୍ମି ଶହୀଦ ହୁଅନ୍ତି ବା ଶହୀଦର ମାନ୍ୟତା ଆମ ଯୋଉ ଇଣ୍ଡିଆନ ଆର୍ମିକୁ ଯବାନଙ୍କୁ ବା ଦିଆଯାଏ। ସୁନୀଲ ଭାଇ, ଇଣ୍ଡିଆନ ଆର୍ମିରେ ବର୍ତ୍ତମାନ ଯୋଉମାନେ ଶହୀଦ ହଉଛନ୍ତି ତାଙ୍କ ଫ୍ୟାମିଲି କେମିତି କଣ ଆଡଜଷ୍ଟମେଣ୍ଟ ହଉଛନ୍ତି, ବା ଶହୀଦ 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 ଯେତେବେଳେ ହେଇଯିବେ ଗୋଟେ ଇଣ୍ଡିଆନ ଆର୍ମିର ସଦସ୍ୟ, ଆପଣଙ୍କ ଯୋଉ କ୍ୟାମ୍ପିନରେ କେତେ ଦୁଃଖ ପ୍ରକାଶ ହୁଏ ବା ସାରା ଦେଶ ମଧ୍ୟ ଦୁଃଖୀ ଅନୁଭବ କରେ ସମସ୍ତେ? ଗୋଟେ ମତଲବ ନା ହାର୍ଟ ଟଚ୍ ମୋମେଣ୍ଟ, ମାନେ ଏ ମୋମେଣ୍ଟରେ ଆମେ ୱାନ୍ ଟାଇପ୍ ଅଫ ସେଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ତା ଡେଡ୍ ବଡି ୟା ତ ଆସପାସରେ ଥାଏ, ଆମ ପାଖାପାଖି ଥାଏ, ୟା 3-4 ଦିନ ଆମେ ଗୋଟେ ୱାନ୍ ଟାଇପ୍ ଅଫ ଭାଙ୍ଗି ପଡ଼େ। ଫେର ଯେତେବେଳେ ଆମେ ନିଜକୁ ବୁଝେଇ ଦଉ ୟାର ଏସବୁ ଚାଲିବ, ଯଦି ଏମାନଙ୍କର ଆମର ସାକ୍ରିଫାଇସ୍ ନ ରହିବ ତାହେଲେ ଦେଶ ଠିକ ଚାଲିବ, ମାନେ ହୁଏତ ପାରେ ଦେଶ ଉପରେ ଆଟାକ୍ ହୋଇପାରେ। ଜଣେ ଆଜି ଦାନ ଦଉଛି, 1,000,000,000,000 ଲୋକ ଖୁସିରେ ରହୁଛନ୍ତି, କିଛି ଗୋଟେ ଭଲ କାମ କରିକି ହିଁ ସେ ଯାଇଛି। ଫେର ଆମେ ମନୋବଳକୁ ଷ୍ଟ୍ରଙ୍ଗ କରୁ ୟାର ଆଜି କିଛି ନାହିଁ, ଆଜି ସେମାନେ ଆମକୁ ମାରିଛନ୍ତି, କାଲି ଆମ ପିଲା ଯାଇକି 2-4 ଜଣଙ୍କୁ ମାରିବେ, ଏଟା କିଛି ବଡ କଥା ନୁହଁ। ତ ଖୁସି ଲାଗେ, ଫେର ସେଲିବ୍ରେସନ ହେଇଯାଏ କି ହଁ ଠିକ ଅଛି ଚାଲ ଚଳିବ ଏସବୁ, କିନ୍ତୁ ସେଇ ଭାଇ ସମୟରେ ମେଣ୍ଟାଲି ଆମେ ଟିକେ ଇଏ ରୁହୁ। ଭାଇ, ଆପଣ ଦେଖିଥିବା ସବୁଠାରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ? ଦେଖ ଆମେ ଏଇଖୁଣିଆ ଏବେକା ଖେଳ, ମୁଁ ସେ ସମୟରେ ଖେଳ କହୁଛି, ମୁଁ ଖେଳିଥିନି ସେତେବେଳେ ଗୋଟେ ଖେଳୁଥିନି କେନ୍ଦ୍ରାପଡା ପ୍ରିମିୟର ଲିଗ, ଚନ୍ଦନପୁର ସାଇଡରୁ ଯାଇଥିନି କେନ୍ଦ୍ରାପଡା ପ୍ରିମିୟର ଲିଗ, ନାଇଟ ମ୍ୟାଚ ଥିଲା, ଲଙ୍ଗ ବାଉଣ୍ଡରି ଥିଲା, ସେମାନେ ଡ୍ରେସ ବି ପ୍ରୋଭାଇଡ କରୁଥିଲେ ସବୁ ଟିମ କି। ସେ ସମୟରେ ଆଇ ଥିଙ୍କ 2011 ସମୟରେ, ଆଜିକି 10 ବର୍ଷ ତଳେ, ସେମାନେ ସବୁ ଟିମ କୁ ଦଉଥିଲେ ଡ୍ରେସ, ଖାଇବା ପିଆ, ଲାଇଟିଂ ସିଷ୍ଟମ, ଗୋଟେ ଷ୍ଟାଡିୟମ ହିଁ ବନେଇ ଦେଇଥିଲେ, ଲୋକାଲ ଷ୍ଟାଡିୟମ ଲାଗୁଥିଲା, ଗୋଟେ ଷ୍ଟାଡିୟମ ବନିଛି, ଗେଷ୍ଟ ଆରେଞ୍ଜମେଣ୍ଟ, ଏମିତି ନେଇକି ସେ ସମୟରେ ସେ ଟୁର୍ଣ୍ଣାମେଣ୍ଟର ପାଖାପାଖି ମତେ ଲାଗୁଥିଲା 4-5 ଲକ୍ଷ ଟଙ୍କା ଖର୍ଚ୍ଚ। ବଟ ସେମାନଙ୍କୁ ଶୁଣିନୁ, ସେଠି ପାଖାପାଖି ବହୁତ ସାରା 200-300 ଦୋକାନ ଥିଲା, ତ ତାଙ୍କୁ ଏତେ ଆରେଞ୍ଜ କରିବାକୁ ଏତେ କଷ୍ଟ ହେଇନଥିବ। ମୋ ହିସାବରେ ମୋ ସମୟର KPL ହିଁ ବହୁତ ବଢିଆ ଥିଲା, କେନ୍ଦ୍ରାପଡା ପ୍ରିମିୟର ଲିଗ, ଆଉ ସେଠି ଆମେ ଜଲ୍ଦି ହାରିଯାଇଥିଲୁ, କିନ୍ତୁ ଭଲ ଲାଗିଥିଲା। ସେ ଟୁର୍ଣ୍ଣାମେଣ୍ଟର ଆୟୋଜକକାରୀକୁ ମୁଁ ବହୁତ ଧନ୍ୟବାଦ ଦେବି, ତାଙ୍କ ଭିତରୁ ଆମକୁ କିଛି ଲର୍ଣ୍ଣିଂ ମିଳିଲା ଯାହାକି ଆମେ DPL ରେ ୟୁଜ୍ କରିପାରିନୁ। ଏବେ ବି ଆମର ଏଇଖଣା 2-3ଟା ଟୁର୍ଣ୍ଣାମେଣ୍ଟ ବହୁତ ବଢିଆ କରୁଛନ୍ତି, SPL, DPL, ଆମର ASL, ମାନଙ୍କ ସଦାବେଳେ ମୁଁ ତ ନିଜେ ଦେଖୁଥିବ ତମେ, ମୁଁ ଯାଉଥିମି ସେ ଜାଗାରେ, ମୁଁ ବସିକି ବି ଏନ୍ଜୟ କରେ। ଭାଇ, ଅଲଷ୍ଟାର କଥା ଛାଡିଦେଲି, ଆପଣ ଅଲଷ୍ଟାର ମଧ୍ୟ କହିନି BSCL ନା ASL, ମୁଁ କଥା କହିନି ଅଲଷ୍ଟାର କ୍ରିକେଟ କ୍ଲବ, ମୁଁ ସେଟା ଯୋଉ ଖେଳଟା ହୁଏ ମୁଁ ସେଟା ବି ଯାଏ, ତମେ ଦେଖିଥିବ ଆମେ ଯାଇଥିଲେ, ସେମାନଙ୍କର ଗୋଟେ ଖେଳ ଲେବୁଲ ଗୋଟେ ଅଲଗା ପ୍ରକାର ଭଲ। ତ ଗୋଟେ ପୁରୁଣା ସଂସ୍ଥା 6-7 ବର୍ଷ ହେଲାଣି ରନ୍ କଲେଣି, ତ କୋଉଠି ନା କୋଉଠି SPL, DPL, ଯୋଉ କଣ ASL, ଏଇଖଣା ଆମ ଏରିଆରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଆଜ୍ଞା ଏସବୁ ଏଇଖଣା ଭଲ ଲାଗୁଛି, ଏଇଖଣା କରିବା ଉଚିତ। ଭାଇ, ଆଜିକା ଡେଟରେ ଯେତିକି ଟଙ୍କା ଖର୍ଚ୍ଚ କରାଯାଉଛି, ଯଦି ଆପଣଙ୍କ ସମୟରେ ଯଦି ସେତିକି ଟଙ୍କା ଖର୍ଚ୍ଚ କରାଯାଇଥାନ୍ତା ତାହେଲେ ଟୁର୍ଣ୍ଣାମେଣ୍ଟ ଆହୁରି ଉନ୍ନତି ଧରଣର ହୋଇପାରିଥାନ୍ତା କି? ନିଶ୍ଚିତ ଭାବରେ ସେତେବେଳେ ପ୍ଲେୟାର ମାନଙ୍କର ଏତେ ଜୋସ୍ ଥିଲା ନା, ତ ଆକ୍ଚୁଆଲି ସେ ସମୟରେ ଆଜି 10 ବର୍ଷ ତଳେ ନା ଇକୋନୋମିକ ଗୋଟେ ମାନେ ମ୍ୟାକ୍ସିମମ ଘରେ ଏତେ ଇନକମ ନଥିଲା, କିନ୍ତୁ ଆମେ ସେଇ ସମୟରେ ଖେଳିକି ଆଇଛୁ, ନିଜକୁ ବି ବହୁତ ଲାଗୁଛି କି ଆମେ କହିପାରୁଛୁ ଆମେ ସେଇ ସମୟରେ ଏଇଭଳିଆ ପଇସା ଆରେଞ୍ଜମେଣ୍ଟ କରି ଖେଳୁଥିଲୁ, ଗୋଟେ ବଲ୍ କିଣିବା ପାଇଁ ବି କଷ୍ଟ ହଉଥିଲା, ଗୋଟେ ବ୍ୟାଟ୍ ଏଫୋର୍ଡ କରିବା ପାଇଁ 2-3ଟା ବ୍ୟାଟ୍ରେ ଚଳେଇ ଦଉଛନ୍ତି। ଆଜି ଯଦି ମୁଁ ଗୋଟେ କୋଉ ଟିମକୁ ଯିବି କେମିତି, ଚାଲ 2ଟା ମୁଁ ବ୍ୟାଟ୍ କିଣିକି ଦେଇଦେଉଛି ଭାଇ, ଏକୁଟିଆ ପର୍ସନାଲି। ହେମନ୍ତ ସାମଲ ଧୋଇଆର ଧଡ଼କନ ସୁନୀଲ ପରିଡ଼ା ବୋଲି କହିଛନ୍ତି। ସେଇଟା ହେଲା ତାଙ୍କର ଭଲ ପାଇବା,
ହେମନ୍ତ ସଦାବେଳେ ମେସେଜ ଫେସେଜ କରେ, ଯେତେବେଳେ ବି କମେଣ୍ଟ କରେ, ବହୁତ ଭଲ ଲାଗେ। ଆଉ ତମେ ଏଇକ୍ଷଣା ତମ କମିଟିରେ ବି ସିଏ ଜଣେ ଭଲ ମେମ୍ବର, ଏସପିଏଲ ର ଜଣେ ଭଲ ମେମ୍ବର, ହୋପ୍ ଆଗକୁ ସିଏ ଭଲ କାମ କରିବେ। ସବୁ ବଡ ଭାଇଙ୍କୁ ମାନେ ସିଏ ଯୋଉଭଳିଆ ରେସପେକ୍ଟ ଦଉଛନ୍ତି ଆଗକୁ ଦିଅନ୍ତୁ, ଆଉ ସେ ଏଇଭଳିଆ ଦେଲେ ନା ସେ ନିଜେ ବି ପାଇଯିବେ। ବହୁତ ଭଲ ଲାଗେ ତାଙ୍କ ଷ୍ଟେଟମେଣ୍ଟ ବି ଲେଖନ୍ତି, ମୁଁ ପ୍ରାୟ ବେଳେ ମୁଁ ପଢେ ଫେସବୁକରେ, ଯଦି ପାକିସ୍ତାନ ଫାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ଥିବ ପକ୍କା ଲେଖନ୍ତି, ଇଣ୍ଡିଆକୁ ଏନି ଟାଇମ୍ ଯଦି ହାର ଥିବ ବି ସେ ଇଣ୍ଡିଆ ସପୋର୍ଟର ଥାନ୍ତି। ତ କିଛି ଏମିତି ଗୁଣ ଅଛି ହେମନ୍ତଙ୍କ ପାଖରେ ଯୋଉଟାକି ଏଫପିଏଲ କୁ ବହୁତ ଫାଇଦା ଦବ, ଆଉ ଆମ ଲୋକାଲ କ୍ରିକେଟରଙ୍କୁ ବି ବହୁତ ଫାଇଦା ଦବ। ଭାଇ ଆପଣଙ୍କ ପର୍ସନାଲ ଲାଇଫରେ କଣ କରିବା ପାଇଁ ବା କଣ ଇଚ୍ଛା ଅଛି ବା କିଛି ରୁଚି ରଖିଛନ୍ତି? ଆପଣଙ୍କ ପର୍ସନାଲ ରେ ଏମିତି କିଛି କାମ କରିବି ସବୁଦିନ ପାଇଁ ସୁନୀଲ ପରିଡ଼ାକୁ ସାଲ୍ୟୁଟ ମାରିବା ପାଇଁ ଇଚ୍ଛା ହବ ସମସ୍ତଙ୍କର? ନା ସାଲୁଟ ନୁହଁ, କେବେ ମୁଁ ଚାହେଁ ନା ଏସବୁ ଜିନିଷ ହଉ କି ମତେ ମୋର ଜୟକାର ହଉ, ମୁଁ ଏସବୁ କେବେ ଚାହେଁ ନା। ଓନଲି ଲଭ ଛଡା ମୁଁ କିଛି ନୁହଁ। ତମେ ଯେତେବେଳେ ବସିଥିବ ନା, ଯଦି ମତେ କିଏ ଭାଇ ଡାକିଦେଲା ମୋର ବି ତଳି ଯାଏ ସେଇଠି, ବହୁତ ଭଲ ଲାଗେ। ଏତିକି ରିସ୍ପେକ୍ଟ ଦରକାର, ନଥିଙ୍ଗ ଏଲ୍ସ। କେହି ମତେ ମୋ ଆଗରେ କହୁ ସୁନୀଲ ଭାଇ ଜୟ, ମତେ ବିଲକୁଲ ପସନ୍ଦ ନୁହଁ। ଅଛନ୍ତି କିଛି ଦି ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ମତେ ବହୁତ ଭଲ ପାଆନ୍ତି। କୋଉଠି ବସିଥିବେ ଏଣ୍ଟାୟାର ଲୋକ ସେଠି 20-30 ବସିଥିବେ, ମତେ ଜୟକାର କରିଦିଅନ୍ତି କି କହନ୍ତି କି ମୋ ଭାଇ ଏମିତିଆ, ମୁଁ ସେମାନଙ୍କୁ ବୁଝାଏ ୟାର ଏଠି ସମସ୍ତେ ରେସପେକ୍ଟେଡ ଯେତେ ଜଣ ଅଛନ୍ତି, ପ୍ଲିଜ ସେମିତି କୁହ ନା, ତମେମାନେ ମୋ ଭାଇ, ତ ଭାଇକୁ ଭାଇ ହିସାବରେ ଭଲ ପାଅ। ସେଇ ଯୋଉ ଭଲ ପାଇବା ଗୁଡା ମତେ ବହୁତ କିଛି ମତଲବ ଏମ୍ଫାସାଇଜ କରେ କିଛି ଭଲ କାମ କରିବା ପାଇଁ। ଯେମିତି ଦେଖ ଡିପିଏଲ ଗୋଟେ ଜିନିଷ, ଧୋଇଆ ଏରିଆର ପ୍ଲେୟାର ମାନେ ଆକ୍ଚୁଆଲି ବଞ୍ଚିତ ହଉଥିଲେ ବଡ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ମୋର ଗୋଟେ ସ୍ୱପ୍ନ ଥିଲା ଗୋଟେ ବଡ ଇଭେଣ୍ଟ ହଉ, ଏସବୁ ଜିନିଷ ରନ୍ ହଉ। ଏ ଯୋଉ ଷ୍ଟାର୍ଟିଂ ଡିପିଏଲ ରେ ମୁଁ ବହୁତ ମେହନତ କରିଥିଲି, ପ୍ରାଇମ ମେମ୍ବର କିଛି ଥିଲେ କିନ୍ତୁ ମୁଁ ମୋ କଥା କହିମି, ଡେଲି 7 ଘଣ୍ଟା 7-8 ଘଣ୍ଟା ଟାଇମ୍ ଦଉଥିଲି ମୋ ଜବ୍ ଲାଇଫ ରୁ କାଢିକି କେମିତି ଗୋଟେ ଅର୍ଗାନାଇଜେସନ ବନି ଯାଉ। ତ ଇଏ ଥିଲା ଗୋଟେ ମୋର ମକସଦ କି ଗୋଟେ କମିଟି ବନିବା ପାଇଁ ଧୋୟା କ୍ରିକେଟ ଆସୋସିଏସନ। ସେକେଣ୍ଡଲି ଗୋଟେ ହେଲା ଆମର ଯୋଉ ମିଶନ ହେଲ୍ପ ଟୁ ପୁଅର ଅଛି, ସେଥିରେ ଆମେ କଣ ନା ବହୁତ ସାରା ଡୋନେସନ ଆଉଛି ଯାଉଛି, ପ୍ରପର ତାର ୟୁଟିଲାଇଜେସନ ପାଇଁ ସିଷ୍ଟମ ତିଆରି ହେଇଛି ଚାଲୁଛି। ଏ ଦିଟା ଜିନିଷ ସିଓର ଉପରକୁ ଯିବ। ଗାଁକୁ କେମିତି ରିଲିଜିଅନ ଆସିବ, ମତଲବ କେମିତି ଗୋଟେ ପିଲା ଧର୍ମକୁ ଆକୃଷ୍ଟ ହବ, କେମିତି ସେ ଟିକେ କିଛି ଠାକୁରଙ୍କ ଆଡୁ ଭକ୍ତି ନବ, କେମିତି ଗୋଟେ ବେଟର ଏଜୁକେସନ ପାଇବ, କେମିତି ଗୋଟେ ବେଟର ହେଲ୍ଥ ପାଇଁ, କେମିତି ଗୋଟେ ମତଲବ ମେଡିକାଲ ଟ୍ରିଟମେଣ୍ଟ ପାଇଁ କେମିତି ଗୋଟେ ଫେସିଲିଟି ମିଳିବ। କୋଉଠି ନା କୋଉଠି ଯେତିକି ସମାଜରେ ଯେତିକି କଲ୍ୟାଣ କାମ ନା, ଏସବୁ କାମ କେମିତି ଇମ୍ପ୍ରୁଭମେଣ୍ଟ ହବ, ସବୁ ଛୁଆ କେମିତି ଭଲ ରହିବେ, କେମିତି ଭଲସେ ଜବ୍ କରିବେ, ଲୋକାଲିଟି ସହିତ ଆମ କେନ୍ଦ୍ରାପଡା ହଉ ଯାଜପୁରର କେମିତି ନାଁ ପଡିବ, କୋଉଠି ନା କୋଉଠି ମୋର ନିଶା ସେତିକି। ମୁଁ କେବେ ଚାହେଁ ନା କି ମୋ ପାଖରେ ପ୍ରପର୍ଟି ହେଇଯାଉ 10 ଲକ୍ଷ 20 ଲକ୍ଷ, ମୁଁ ଚାହିଁଲେ ବି ଇନକମ୍ କରିପାରିମି, ବ୍ଲାକ୍ ଇନକମ୍ କରିପାରିମି, କିନ୍ତୁ ମୁଁ ସେସବୁ ପଇସାର ମୋର ଲୋଭ ନାହିଁ। ମୁଁ ଚାହେଁ କି ସମସ୍ତେ ମିଶିକି ରହିବା, ଯିଏ ଯାହାକୁ ପାରିବ ହେଲ୍ପ କରିବ, କିନ୍ତୁ ସମସ୍ତେ ମିଶିକି ମେହନତ କରିକି ଆଗକୁ ଯିବା। ଭାଇ ଧୋଇଆ କ୍ରିକେଟ ଆସୋସିଏସନର ଆପଣ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ଏବଂ ଧୋଇଆ କ୍ରିକେଟ ଆସୋସିଏସନ ସେକ୍ରେଟାରୀ ଦାୟିତ୍ୱରେ ଆପଣ ରହୁଛନ୍ତି ଏବଂ ଜୁଆଣିଆ ଟିମ୍ର ଆଇକନ୍ ଏବଂ ଅଧିନାୟକ ମଧ୍ୟ ଅଛନ୍ତି। ଏଇ ଯୋଉ ଦୁଇଟି ରହିଲା ଯୋଉ କମ୍ୟୁନିକେସନ କେମିତି କ'ଣ ଆଡଜଷ୍ଟ କରାଯାଏ? କାରଣ ଡିପିଏଲ ସିଜିନ୍ 1ରେ ଆପଣଙ୍କ ଟିମ୍ ଚମ୍ପିଅନ ହେଇଥିଲା, ଆପଣ ଟ୍ରଫି ଉଠେଇଥିଲେ, ଏଇ ଯୋଉ ମ୍ୟାନେଜମେଣ୍ଟ କେମିତି କ'ଣ ଆଡଜଷ୍ଟ କରନ୍ତି ଆପଣ? କାରଣ ସେ ସମୟରେ ବହୁତ କିଛି ପ୍ରେସର ରୁହେ ଗୋଟେ ଅଧିନାୟକ ହିସାବରେ ଏବଂ ଗୋଟେ ସେକ୍ରେଟାରୀ ହିସାବରେ, ବହୁତ କିଛି ପ୍ରେସର ରହୁଥିବ ଆପଣଙ୍କ ଉପରେ। ବହୁତ ବଡ ଚ୍ୟାଲେଞ୍ଜ, ତମେ ନା ଯେତେ ବଡ ରେସପନ୍ସିବିଲିଟି ତମେ ଟ୍ୟାକେଲ କରିବ ତମ ପର୍ସନାଲିଟି ସେତେ ସୋ ହବ। ଆଟ୍ ଏ ଟାଇମ୍ ମତେ କ୍ୟାପ୍ଟେନସିପ୍ ନବାକୁ ବି ପଡେ ଆଉ ସେକ୍ରେଟାରୀ ଦାୟିତ୍ୱ ବି ନବାକୁ ପଡେ। ଯଦି ତମେ ଗୋଟେ ବେଷ୍ଟ ସେକ୍ରେଟାରୀ ହବାକୁ ଚାହିଁବ, ଗୋଟେ ଭଲ ସେକ୍ରେଟାରୀ ହବାକୁ ଚାହିଁବ, ତମକୁ ଏ ଟୁ ଜେଡ୍ କାମ କରିକି ଦବାକୁ ପଡିବ ଅର୍ଗାନାଇଜେସନକୁ। ସେତେବେଳେ ବାବାଭାଇ ୱାନ୍ ଡିପିଏଲ ୱାନ୍ ରେ ବାବାଭାଇ ଥିଲେ ପ୍ରେସିଡେଣ୍ଟ, ସେମାନେ ବାବାଭାଇ ମତେ ଷ୍ଟ୍ରିକ୍ଟଲି କୁହନ୍ତି ତୁ ଖେଳ ମୋର କିଛି କମ୍ପ୍ଲେନ୍ ନାହିଁ, ଆଜ୍ ସେକ୍ରେଟାରୀ ତତେ ଦାୟିତ୍ୱ ନିଭାଇବାକୁ ପଡିବ, ଘଣ୍ଟା ଘଣ୍ଟା ମିଟିଂରେ ବସିବାକୁ ପଡିବ, ପଇସା ମ୍ୟାନେଜମେଣ୍ଟ କେମିତି ହବ ତତେ ହିଁ ଡିସାଇଡ୍ କରିବ। କାହିଁକିନା ପ୍ରେସିଡେଣ୍ଟଙ୍କ ରୋଲ୍ କ'ଣ ହୁଏ, ପ୍ରେସିଡେଣ୍ଟ ରୋଲ୍ ହୁଏ ସେକ୍ରେଟାରୀ ସହିତ ମିଶିକି ଆଗକୁ ନବା। ସେକ୍ରେଟାରୀ ମେନଲି ସବୁକିଛି କରିବ, ଆଇଡିଆ ଦବ, ଆଇଡିଆ ଆଣିବ, ଏକ୍ଜିକ୍ୟୁଟ୍ କରିବ। ପ୍ରେସିଡେଣ୍ଟ କ'ଣ ନା ଟିକେ ଅପର ଲେବୁଲର ରୁହନ୍ତି, ଭାଇ ଟିକେ ରୁକିବାକୁ ଚାହିଁ। ସେମାନେ ମେନଲି ଦାୟିତ୍ୱ ସେକ୍ରେଟାରୀ। ସିଦ୍ଧାନ୍ତ ସାବଲ ଆପଣଙ୍କୁ କମେଣ୍ଟ ଲେଖିଛନ୍ତି, ଆଇ ଲଭ୍ ୟୁ ବ୍ରୋ, ବିଗ୍ ଫ୍ୟାନ, ମାନପୁର ବିଲଙ୍ଗ କରନ୍ତି ସିଦ୍ଧାନ୍ତ ସାମଲ। ଇଏ ବି ଫ୍ୟାନ ହେଇସାରିଲାଣି ୟାର ଖେଳ ଯୋଉଭଳିଆ ଦେଖୁଛି ଡିପିଏଲ 2ରେ ତାର ଯୋଉ ଖେଳ, ଆଉ ଆଜିକା ଯୁଗରେ ଯୋଉଭଳିଆ ତାଙ୍କର ସବୁ ପରଫର୍ମାନ୍ସ,
ଏତେ ଏତେ ଲମ୍ବା ଲମ୍ବା ଛକା ମାରୁଛନ୍ତି, ଆଉ ୱାନ୍ ଟାଇପ୍ ଅଫ୍ ସିଏ ଗୋଟେ ଡାଇନାମିକ୍। ମୁଁ ଏବେ ଭାବୁଥିଲି କେତେ ଭଲ ଭଲ ପ୍ଲେୟାର ଆମ ଧୋୟାରେ ହେଇଗଲେଣି, ସେତେବେଳେ ଗିନଚୁନି 4-5ଟା ଥିଲେ, ଏବେ 10-12ଟା ଭଲ ଭଲ ପ୍ଲେୟାର। ସୁନୀଲ ଭାଇଙ୍କର କନେକ୍ଟ ଫେଲ ହେଇଛି, ତାଙ୍କ କଲ୍ କଟିଛି, ଆମେ ଆଉ ଥରେ ସୁନୀଲ ଭାଇଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛୁ। ସୁନୀଲ ଭାଇ, ସୁନୀଲ ଭାଇଙ୍କୁ ଅନୁରୋଧ, ସୁନୀଲ ଭାଇ ଲାଇଭକୁ ଆସନ୍ତୁ, କନେକ୍ଟ ରୁହନ୍ତୁ ଆମ ସହିତ, କାରଣ କିଛିଟା କ୍ୱେଶ୍ଚିନ୍ ବାକି ରହିଛି ଆଉ ଅଳ୍ପ ସମୟ ଲାଗିବ ଆମର ଏ ଲାଇଭ୍ ଶେଷ କରିବାକୁ, ଆଉ ସେଥିପାଇଁ ସୁନୀଲ ଭାଇଙ୍କୁ ଆଡ୍ କରୁଛୁ। ସୁନୀଲ ଭାଇଙ୍କୁ ଭାଇ ଆଉ ଥରେ ସ୍ୱାଗତ ଆପଣଙ୍କୁ। ଥ୍ୟାଙ୍କ ୟୁ ଭାଇ, କ୍ରିକେଟ୍ ସହିତ ଆଉ କେତେ ଦିନ ସୁନୀଲ ପରିଡ଼ା ଯୋଡ଼ି ରହିବେ? ଫାଷ୍ଟ ଭାବୁଥିଲି ନା 35 ବେଳକୁ ମୁଁ ପୁରା ଟୋଟାଲ କ୍ରିକେଟ ଛାଡ଼ିଦେବି, ଏବେ ମୁଁ ଏବେ ଯୋଉ ପ୍ରାକ୍ଟିସ କରୁଛି ନା, ଏବେ ସଂଗ୍ରାମ ଦାସ, ଆକାଶ ମଲ୍ଲିକ, ସତ୍ୟପ୍ରକାଶ ପରିଡ଼ା, ତମର ଯୋଉ ବାରମଣିଆ ଆଇକନ ହେଲା ପିଣ୍ଟୁଆ, ତମର କୁନାଲ କେତୁଆପଳ, ସେମାନେ ମୋ ଖେଳ ଦେଖୁଥିବେ, ପାଳିମି ଆଇକନ ଚିଣ୍ଟୁ, ଏମାନେ ସବୁ ଆସୁଛନ୍ତି ଏବେ ପ୍ରାକ୍ଟିସ କରିବା ପାଇଁ ଗୋବିନ୍ଦପୁରରେ, ସେମାନେ ଦେଖୁଥିବେ। ମତେ ଲାଗୁନି କି ମୁଁ 35ରେ ରିଟାୟାର ହେବି, ମତେ ଆହୁରି 10 ବର୍ଷ ଖଣ୍ଡେ ଖେଳିବାକୁ ପଡିବ। ଭାଇ, ଡିପିଏଲ୍ ବିଷୟରେ ସଂକ୍ଷେପରେ କହିବେ ଆପଣ? ଡିପିଏଲ୍ ଥ୍ରୀ, ହଁ ଡିପିଏଲ୍ ଥ୍ରୀ ବିଷୟରେ ସଂକ୍ଷେପରେ କହିବେ। ଓକେ, ଛୋଟ କଥା କହିଦେଉଛି, ଡିପିଏଲ୍ ଥ୍ରୀ ନା ଆମର ଜାନୁଆରୀ, ଯେତିକି ଦେଖୁଛନ୍ତି ଜାଣିବା ଦରକାର, ଜାନୁଆରୀ 15ରେ ଷ୍ଟାର୍ଟ ହଉଛି, ଜାନୁଆରୀ 15ରେ ଷ୍ଟାର୍ଟ ହବ, 10ଟା ଟିମ୍ ଏଥର ରହୁଛନ୍ତି, ଲକ୍ଷେ 10,000 ୱିନିଂ ପ୍ରାଇସ୍ ରହୁଛି, 55,555 ଆମର ରହୁଛି ରନର୍ସ ଟିମ୍, ପାଖାପାଖି ଆମେ ଆକଳନ କରୁଥିଲୁ 7 ଲକ୍ଷ ଟଙ୍କାର ବଜେଟ୍ ଅଛି। ଆଉ DPL 2 ଯେତିକି ରଙ୍ଗାରଙ୍ଗ ହେଇଥିଲା, କେମିତି ତାକୁ ଆହୁରି କ୍ରସ୍ କରିକି ଅଧିକ ଯିବ, ତା ପାଇଁ ଜୋରଦାର ପ୍ଲାନିଂ ରହୁଛି। ମୋର ଏଇ ରିସେଣ୍ଟ ଛୁଟି ଥିଲା, ଓନ୍ଲି DPL ପାଇଁ ହିଁ ଥିଲା, ମେନଲି ଡିପେଣ୍ଡ ଉପରେ DPL କେମିତି ଭଲ ହେଇପାରିବ, ମିଟିଂ କେମିତି ହେଇପାରିବ, ମାରାକୁଳି ମିଟିଂରେ ମୁଁ ଥରେ ବସିନଥିନି ସେ ମିଟିଂରେ, ତ କୋଉଠି ନା କୋଉଠି HOD, ଏଣ୍ଟାୟାର HOD ଆଉ ଯୋଉ କଣ ପ୍ରେସିଡେଣ୍ଟ ସେକ୍ରେଟାରୀ, ବାକି ଯୋଉ ହେଡ୍ ଅଛନ୍ତି, ସେମାନେ ଏଇକୁଣିଆ କୋଉଠି ନା କୋଉଠି ନିଜ କାମକୁ ଛାଡିକି DPL ପାଇଁ ବହୁତ ଜୋରଦାର ମୁଣ୍ଡ ଖେଳିଛନ୍ତି। ଆଉ ଯଦି ମୁଣ୍ଡ ଭଲସେ ଖେଳାଯାଏ ତାହେଲେ ବେଟର ଟୁର୍ଣ୍ଣାମେଣ୍ଟ ହବ, ଯଦି ନ ଖେଳାଇବେ ତାହେଲେ ଟୁର୍ଣ୍ଣାମେଣ୍ଟ ଭଲ ହେଇପାରିବନି। ତ ସବୁ ଏଇକୁଣା ଏକଜୁଟ ହେଇକି ଆମେ DPL 3 କୁ ଗୋଟେ ହ୍ୟୁଜ୍ ସକ୍ସେସ୍ ଦେମୁ। ଭାଇ, DPL 3 MCC ମହାରାକୁଳେ ନିଶ୍ଚିତ ଅନୁଷ୍ଠିତ ହେଉଛି ଏଥର, ସେଠିକାର ଗ୍ରାଉଣ୍ଡ କେମିତି ରହିଛି ଏବଂ ଦର୍ଶକ ମାନେ DPL 3 କି ଅଙ୍ଗାଳ ଠାରୁ ବେଶି ଦର୍ଶକ ରହିବେ MCC ମହାରାକୁଳେ ଆପଣଙ୍କୁ ଲାଗୁଛି? ଓବିଏସଲି ଲାଷ୍ଟ ଟାଇମ୍ ମୁଁ ଗୋଟେ ମ୍ୟାଚ୍ରେ ଯାଇଥିଲି ଆଜ୍ ଏ ଗେଷ୍ଟ ହିସାବରେ 2021ରେ, ଏଇଟା 21 ଜାନୁଆରୀ ମୁଁ ଯାଇଥିଲି, ବହୁତ ବଢିଆ ଟୁର୍ଣ୍ଣାମେଣ୍ଟ କରିଥିଲେ, ପାଖାପାଖି 6,000 ଦର୍ଶକ ହେଇଥିଲେ, ଗୋଟେ ଆମର ଫାଇନାଲ ମ୍ୟାଚ୍ ଥିଲା, ତ ମୁଁ ଦେଖିଥିଲି 6,000 ଯଦି ସେମାନେ ଗୋଟେ ନର୍ମାଲ ଟୁର୍ଣ୍ଣାମେଣ୍ଟରେ କରିପାରୁଛନ୍ତି, ତ DPL ଭଳିଆ ଇଭେଣ୍ଟରେ ଲଗଭଗ ଡବଲ ଆସିବ, ଆମର ଦର୍ଶକ ଡବଲ ଆସିବେ, କାହିଁକି ନା ଏଟା ଆମର କନ୍ତିଆ କତୁରୁ ମାନପୁର ପର୍ଯ୍ୟନ୍ତ ଏଣ୍ଟାର ଯଦି 54ଟା ଗାଁ ହୁଏ, 54ଟା ଗାଁରୁ ଯଦି ପ୍ରତ୍ୟେକ ଗାଁରୁ ଯଦି ଆମର 50 ନଖା ଆସନ୍ତି ଝୁଆଣିଆ, ଯଦି ମହାରାକୁଲ ହବ ତ ମହାରାକୁଲରେ ମାନିଲ 300 ଦର୍ଶକ, ସେଇଠି ଜୁଆଣିଆରୁ ପାଖାପାଖି 150-200 ଯିବେ, ତ ଏମିତି ଗୋଟେ ଆକଳନ ନା, ପାଖାପାଖି 12,000 କ୍ରସ୍ କରିବେ। ଭାଇ, ବହୁତ ପିଲାଙ୍କ ମନରେ ଡାଉଟ ଅଛି DPL ରୁ ଅଦର ପିଲାକୁ କାହିଁକି ଖେଳାଯାଉନି, କେବଳ ଆମର ଖେଳାଯାଉଛି ଧୋଇଆ ପିଲାମାନଙ୍କୁ, ସେଇ ବିଷୟରେ କିଛି କହିବେ? କାରଣ ଆପଣ ସେକ୍ରେଟାରୀ ରହିଛନ୍ତି, ଆପଣ ନିଶ୍ଚିତ ଜାଣିଥିବେ କ'ଣ ପାଇଁ ଅଲଗା ପିଲାଙ୍କୁ ଚାନ୍ସ ମିଳୁନି। ଫାର୍ଷ୍ଟ ଯେତେବେଳେ ଇଭେଣ୍ଟ ତିଆରି କରିଥିଲୁ ନା, ଆମେ ଚାହୁଁଥିଲୁ ଧୋଇବାକୁ ପୁରା ସ୍କୋପ, ସେକେଣ୍ଡ ବି ଆମେ କହିନୁ ଠିକ ଅଛି, 1 ହେଇଗଲା, 2 କୁ ଏବେ ଦିଅ, 2 କୁ ଆମେ ଆଉଟ କେ ଦେଖିବା କେତେ ଇଏ। ଏବେ ନା 1ରେ 34ଟା ଗାଁ, 2ରେ 46ଟା ଗାଁ, 3ରେ 54ଟା ଗାଁ ଖେଳୁଛନ୍ତି ଏଗୁଣା, ଠିକ ଅଛି, ତ 54ଟା ଗାଁ ଏଗୁଣା ଏଣ୍ଟାୟାର ଆମର ଧୋଇଆ ବେଲ୍ଟ, ଆମର ଯୋଉଟା କହନ୍ତି କନ୍ତିଆ କତୁରୁ ନେଇକି ମାନପୁର ପୁରା କମ୍ପ୍ଲିଟଲି ଏବେ ହେଇଗଲା ଧୋଇଆ, ଆଉ ଧୋଇଆ ବଞ୍ଚି ନାହିଁ କୋଉଠି, ଯେ ଆଗକୁ ଗଲେ ଧୋଇଆ ହବ, ଧୋଇଆ ହେଇଗଲା ଏବେ କମ୍ପ୍ଲିଟ। DPL 4ରେ କୋଉଠି ନା କୋଉଠି ପୁରା ଦେଖାଯାଉଛି ଦୂରଦୃଷ୍ଟିରୁ ପାୱାର ପ୍ଲେୟାର ଆସିବେ, ଧୋଇଆ ଅଲରେଡି କମ୍ପ୍ଲିଟ,
तो डीपीएल 4 कोड ना कोड बाहर प्लेयर श्योर एंट्री करिवे लगभग जति मते देखा जाउ छी भाई ये कथा भी एचओडी सहित डिस्कशन कर भाई टिके रुकिया पे चाहिबी जो दर्शक बंधु माने देखुचंती वर्तमान लाइव जो माने धोयारे एंटर मारा लिंक रखंतनी सेमानक पई बहुत निश्चित गोटे गुड न्यूज आसी भाई कारण 4 रे निश्चित अमर अदर प्लेयर माने चांस मिलिबे माने देख गोटे प्लानिंग जिनस को डिस्कसन करिया ठीक नो बट मु जितिके आज मते पचरा जाउछि हमर हेइ गला 34टा गाँ खेलुले 46 गाँ खले 54 एंटायर डीपीएल धोया को नहीं गनु बर्तमान आम को प्लेयर कौटू आणमु एवं 54टा गाँ खेलिबे तो परमानेंट इमित गोटे सिस्टम रखिमु केमिति बाहर प्लेयर आसीबे आमर नेक्स्ट प्लान कौन अच्छे ना जी बाहर प्लेयर आसीबे तो आम चीफ गेस्ट का करेमु ना कटक भुवनेश्वर जो ओसीए फोसी को करेमु तो बहुत बड़ बड़ प्लान अच्छी जी एग्जीक्यूट हो एचओडी ठीक ठाक साथ देबे एटा तो मोर गोटे सजेसन थिला एचओडी को एचओडी काफी आकु एक्सेप्ट कर चुनती कि हाँ ये जिनसा हेले भल हम खास करी मु प्रेसिडेंट आ जो माने एक्टिवली बोर्ड ऑफ डायरेक्टर अच्छा बाब भाई प्रभात प्रधान बाकी एचओडी समस्त जानते हो विकास विकास अच्छा धर्मेन्द्र अच्छा कि चिन्मय सामल अच्छा मैंने समस्ते आकाश अच्छी डिस्कसन करूँ जिते बड़े से मैंने एक्सेप्ट करते जिनसा हवा उचित तो कोड ना कोड गोटे देखा जाऊ छी कि आगु हेई पारे दिनसटा भाई धुइया सोशल वर्कर बा जो धुइया रो साधारण लोक पाखरे पहुंचंती हमर जो डीसीए रही छी से ए जो प्लानिंग की आरंभ करितला एवं ए पर्यंत डोनेट केते टंका हलेनी एवं केते जण मेंबर रही छंती ग्रुप रे देखो कोविड हेई सरी गला ना सॉरी कोविड स्टार्ट हला आमर सोशल वेलफेयर सेउड स्टार्ट हला कोविड स्टार्ट हला आमे देखिन आमर ओडे एते बडो ऑर्गेनाइजेशन अछि ना हला डीसीए तो कोन किछि हेल्प करि परबो ने सरकार को इमिति नै कि आमे जो एचओडी मेंबर डिस्कशन करनु आमे चलो 500 500 देखि कि छोटे हेल्प कर देबा आमे आज्ञा खास कर के एचओडी को स्टार्ट हेजी पर्टिकुलर का ना कहिबा मु कहि मो ना कि का ना कहिबाटा ठीक न तो आमे 10 जण खण डिस्कशन करले 500 500 देखि 5-10,000 टका करि दे दो तो आम भितर जने सजेशन देले कि चलो बाहर भी पब्लिक रु किछ आनी के हमें दे दबा तो मु गोटे पोस्ट लिखी थी सेटा बेले आज सेक्रेटरी हिसाब रे से मोर दायित्व रे मु पोस्ट लिखिया दायित्व मोर मते दिया आई पोस्ट लिखिया दायित्व तो मु गोटे पोस्ट रे हम 44,000 टका आस्तला कलेक्शन हम त कोइने कोट कर ले त को यूटिलाइज करबा सरकार को हमें गोटे डोनेशन दबा 10-15,000 बाकी धोया एरिया लगेबा बहुत बढ़िया हमें यूटिलाइज करले जो फील्ड वर्कर जो मान थिले बहुत जगह जाय कोविड रे ड्राई फ्रूट बांटिले कोठे जहाँ सानिटाइज करिया कथा कले पैसा हम पाखर बहुत हे गला तापरे दीटा आसला केस आसला हमर मेडिकल केस ओटे मधुबन आसला ओटे रणपुर आसला आ ओटे आसला कंटीपुर तीनटा केस आइला तीनटा केस रे आमे कोन कोन ना कलेक्शन करके से बेला देनु फेसबुक रे मु पोस्ट करे 8-10,000 हे जाय दे दो ए बेला करी आमे ओटे लक्ष्य करनु से जो 44,000 ये जो तीनटा कलेक्शन ने मैक्सिमम 20 जण खंड पिला सदा बेले दोउचंती से 20 जण को नै के आमे फोन करनु मु फोन करथिनी पर्सनली समस्त को आउ जदी तमे सब दरे दोछ आमे ओडे चलो इमिति ओडे ऑर्गेनाइजेशन कर दबा जोटा यूनिक दिन सटा बीटीसी होय त करूची माने सदा बेला कलेक्शन बीटीसी एबे रिसेंटली दिन सटा तयारी करूची ए जो मेंबर सिस्टम टा किंतु एटा हमर यूनिक थला फर्स्ट स्टार्टिंग रो आमे कहिनु आमे ओडे मिसी ओडे ऑर्गेनाइजेशन कर किछि पैसा करबा जाको खाको माग्या को पडिबो ने त से 20 जण 18 जण फर्स्ट राजी हेले जून 2020 रे तयारी हला संस्था आउ 6,000 टका प्रति मास आसिला बट तार लोकप्रियता और लोक हेल्प कनु जे 2021 आज का डेट रे से 75 मेंबर आपण भी अच्छे जन मेंबर जानते देखुवे तार हिसाब कैलकुलेशन केमिति कौन हो पाखापाखि तमे देखु 35 खंड मेडिकल केस 2-3 रोड केस फ्लड कोविड कोड ना कोड सब क्षेत्र रे इमिति कोआइ छि शिक्षा को भी पैसा डोनेशन दिया जीवो आम पाखर पैसा भरपूर अच्छी भरपूर अच्छी सदा बेले आम पाखे स्टॉक रोची पैसा फंड्स अवेलेबल रोची किछु गोटे भल काम आज भी जदि धोया भितर जण कहबो आमे ए कामटा करबा आमे से पैसा भी यूटिलाइज करि परु एमएचपी रो सब मेंबर कोड ना कोड श्रेय तांको जीवो आउ आमे होप रखी जो डीपीएल 4 परे एक ना 3 परे एक एटा आमो पाखा बे कि 100 मेंबर है इमेजिन करो सौभाग्य यदि 100 मेंबर हे जिवे मासिक हमर 30,000 आसीबो ठीक अच्छे 30,000 आसला हम गोटे गोटे पेसेंट को 25,000 देमु जोटा कि तार फुल्ली जहाँ भी तर प्रोब्लेम थी सब सल्व आउट हो सर्ट आउट हो तो ये है आगामी ये तो ये डीसीए सोशल वेलफेयर जो जोड़ी है ना
ଆମର ଏଇ ଯୋଉ ୱେଲଫେୟାର ଯୋଉ ରହିଛି ଯୋଉ ସିଷ୍ଟମଟି, ଆଜିର ଜେନେରେସନର ପିଲାମାନଙ୍କୁ କ'ଣ କହିବେ ଯୋଡ଼ି ଏ ଯୋଉ ଧୋଇଆ କ୍ରିକେଟ ଆସନ ସହିତ ଯୋଡ଼ି ହେବାକୁ? ଦେଖ ପଇସା ଆମେ ନା ଆଜିକାଲି ପ୍ୟାକେଟ ମନି ବହୁତ ବି ୟୁଜ କରୁଛନ୍ତି। ମୁଁ ପ୍ୟାକେଟ ମନି ପିଲାଙ୍କୁ କହିବି ନାହିଁ, ସେମାନେ ଡୋନେସନ ଦଉନ୍ତୁ କିମ୍ବା ଗୋଟେ ପରମାନେଣ୍ଟ ମେମ୍ବର ହୁଅନ୍ତୁ। ଯେଉଁମାନେ ଖାସ କରିକି କେଉଁମାନେ ଯେଉଁମାନେ ଜବ୍ରେ ଅଛନ୍ତି, 15,000 ପ୍ଲସ ଇନକମ୍ କରୁଛନ୍ତି, ବହୁତ ସାରା ଅଛନ୍ତି ଧୋଇଆରେ, ଏମିତି ତ ପାଖାପାଖି ହଜାର ହଜାର ଅଛନ୍ତି। ଭାଇ ସମୀର ଲେଖିଛନ୍ତି ଗୁଡ୍ ଜବ୍, ଏମିତି ବି ସଦାବେଳେ କଥା ହବ, ସଦାବେଳେ ହସି କହୁଥିବ, ସଦାବେଳେ ଠାକୁରଙ୍କୁ ଡାକୁଥିବ ତା ଭାଇ ଭଲ ରହୁ। ବହୁତ ଦିନ ହେଲା ସମୀରକୁ ବି ଦେଖିନି ଏପର୍ଯ୍ୟନ୍ତ। ସୁନୀଲ ଭାଇ ଆପଣଙ୍କର ପିଲାବେଳର କିଛି ଫଟୋ ମୁଁ ଫେସବୁକରେ ଦେଖିଛି ଏବଂ ହ୍ୱାଟ୍ସଆପରେ ମଧ୍ୟ ଦେଖିଛି, କିନ୍ତୁ ମୁଁ ନାଁ ବି କହିଦେଉଛି, ସୁଜିତ ଭାଇ ହୁଅନ୍ତୁ କି ଆପଣ ହୁଅନ୍ତୁ, ଆମର ଯୋଉ ପ୍ରଭାତ ଭାଇ ରହିଲେ, ସୌରଭ ଭାଇ ରହିଲେ, ଏ ଯୋଉ ଫଟୋ ଗୁଡା କୋଉ କୋଉ ଜାଗାରେ ଉଠେଇଥିଲେ? ଆଚ୍ଛା, ସେଇଟା ଆମର ଗୋଟେ ଗ୍ରୁପ ଅଛି ଲୋକାଲି, ଗୋଟେ କହନ୍ତି ତାକୁ ଚିଲର୍ସ କହନ୍ତି, ଆମେ 11 ଜଣ ଅଛୁ ସେଥିରେ। ତ ଇଏ ଆଜ୍ଞା ଫଟୋ ଆଇ ଥିଙ୍କ ହବ 2008 ର ହବ ସେ ଫଟୋ, ଠିକ ଅଛି। ଆଜ୍ଞା ତ ଆମ ଫ୍ରେଣ୍ଡସିପ ଗୋଟେ ଲମ୍ବା ଟାଇମରୁ ଆମେ ଗାଁରେ ଗୋଟେ ଏକା ଗୋଟେ ଛୋଟ ଏରିଆରେ 11 ଜଣ ସେମ୍ କ୍ଲାସରେ ପାଠ ପଢୁଥିଲୁ, ଆଉ ଗୋଟେ ବଢିଆ ଫ୍ରେଣ୍ଡସିପ ବଣ୍ଡ ଏଟା ଷ୍ଟିଲ ଏପର୍ଯ୍ୟନ୍ତ ଅଛି। 2008 ରୁ 2021 ହେଲାଣି, 13-14 ବର୍ଷ ହେଇଗଲାଣି। ଆମେ ମ୍ୟାରେଜ ବି 2-3 ଜଣ କରିସାରିଲୁଣି, ଏଟା କଣ୍ଟିନ୍ୟୁ ବି ରହିବ, କାହିଁକି ନା ଫ୍ରେଣ୍ଡ ଭଲ ଭଲ ସାଙ୍ଗ ପିଲା ଏଥିରେ ଭଲ ଲାଗେ, ପରସ୍ପରକୁ ହେଲ୍ପ କରିବା ଆଉ ଗୋଟେ କାମରେ ବାହାରିବା। ତ ସେମାନେ ସଦାବେଳେ ମତେ ବି ସପୋର୍ଟ କରନ୍ତି, ମୁଁ ବି ସେମାନଙ୍କୁ ସପୋର୍ଟ କରେ। ଭାଇ ଆଜିର ଟେନିସ୍ ଖେଳାଳି ମାନଙ୍କୁ କିଛି ବାର୍ତ୍ତା କୁହନ୍ତୁ ବା ଏମିତି କିଛି କୁହନ୍ତୁ ସେ ଆପଣଙ୍କ କଥାରେ ଯେମିତି ଆଗକୁ ଆଗକୁ ବଢିବାକୁ ଲାଗିବେ। ସବୁଠାରୁ ତ ସେମାନେ ଖେଳୁଛନ୍ତି ସେଥିଲାଗି ମୋ ସହିତ ଜଡିତ, ସେଥିପାଇଁ ତ ମୁଁ ଯାହା ହଉ ଆମେ ଗୋଟେ ଏକା ପ୍ଲାଟଫର୍ମରେ ଅଛନ୍ତି। କୋଉଠି ନା କୋଉଠି ଆମେ ଧୋଇଆର ଯେତିକ ଫ୍ୟାମିଲି ଲୋଅର ମିଡିଲ କ୍ଲାସ ୟା ତ ଲୋଅର ଫ୍ୟାମିଲି ପୁଅର ଫ୍ୟାମିଲି ରୁ ବିଲଙ୍ଗସ କରନ୍ତି, ମତେ କାହିଁ ଏଠି ଦେଖାଯାନ୍ତିନି ମିଡିଲ କ୍ଲାସ ଫ୍ୟାମିଲି? ବହୁତ କ୍ୱଚିତ ମିଡିଲ କ୍ଲାସ ଫ୍ୟାମିଲି ଅଛନ୍ତି ଯୋଉମାନଙ୍କର ପ୍ରପର୍ଟି 100 ମତଲବ 1 କୋଟି 2 କୋଟି ଅଛି, ସେମାନେ ଫ୍ୟାମିଲି ବହୁତ କମ। ତ ପୁଅର ଆଉ ଲୋଅର ମିଡିଲ କ୍ଲାସ ଫ୍ୟାମିଲି ରୁ ଆମେ ସବୁ ବିଲଙ୍ଗସ କରନ୍ତି। ତ ସନ୍ଦେଶ ଏହା ରହିବ, ଫାଷ୍ଟ ଜବ୍, ଫାଷ୍ଟ ମୋ ଫ୍ୟାମିଲି, ମୋ ଫ୍ୟାମିଲି ଯଦି ଭଲ ରହିବ ତାହେଲେ ମୁଁ କିଛି ଭଲ କରିବି। ଆଗେ ତ ଫାଷ୍ଟ ତ ମୁଁ କହିବି ମୁଁ ନିଜେ ଭଲ ରହିମି, କେମିତି ଭଲ ରହିମି, ଭଲ ଏଜୁକେସନ ପ୍ରାପ୍ତ କରିମି, ପଢିଦେମି, ବଟ୍ ଖେଳିମିନି, ମୁଁ ଖେଳିମି କିନ୍ତୁ ପଢିବିନି। ନା, ଆଟ୍ ଏ ଟାଇମ୍ ତମକୁ ସବୁ କରିବାକୁ ପଡିବ। ଫେରେ ମତେ ମୋ ଫ୍ୟାମିଲିକୁ ବି ଭଲସେ ଦେଖିବାର ଅଛି, ତାପରେ ଫ୍ୟାମିଲିକୁ ଦେଖିବା ସହିତ ମୋ ସମାଜ ଏହା ହେଲା ସେଠି ସରକାର ସରକାର ରହିଲାନି, ୱେଲଫେୟାର ଆଉ ନିଜର ଯୋଉଟା ଇମ୍ପ୍ରୁଭମେଣ୍ଟ ଯୋଉଭଳିଆ ଦେଖୁଛନ୍ତି ଦେଶକୁ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା ସେ ଜିନିଷ ଉପରେ ପୁରା ଫୋକସ୍ ରଖିବା ଦରକାର। ଆଉ ଦେଶକୁ ଯଦି ତମେ ଇମ୍ପ୍ରୁଭ କରିବାକୁ ଚାହୁଁଛ ଫାଷ୍ଟ ତମ ଗାଁକୁ ଇମ୍ପ୍ରୁଭ କର, ନିଜ ଗାଁକୁ ଇମ୍ପ୍ରୁଭ କର, ଦେନ୍ ତମେ କଣ କର ନା ତମ ସୋସାଇଟିକୁ ଇମ୍ପ୍ରୁଭ କର। ସୋସାଇଟିରେ କଣ ପ୍ରୋବ୍ଲେମ ଆମେ ଯୋଉଭଳିଆ ଏଇଭଳିଆ କରୁଛନ୍ତି, କାହାର ମେଡିକାଲ ହେଲ୍ଥରେ ପ୍ରୋବ୍ଲେମ ଅଛି, କାହାର ଶିକ୍ଷାରେ ଏଜୁକେସନ ପାଇଁ ଅଛି, ଏସବୁ ଆମେ ଲିଫ୍ଟିଂ କରିବା ଚେଷ୍ଟା। ମୁଁ ଯଦି ଚେଷ୍ଟା କରିପାରିବି ଆଉ ଜଣେ ମତେ ଦେଖି ଚେଷ୍ଟା କରିବି, ଆମେ କିଛି ମିଶିକି କିଛି ଗୋଟେ ବେହତର କାମ କରିବା, ସମାଜକୁ ଡେଭଲପମେଣ୍ଟ ଆଡକୁ ନବା। ଆଉ ସମାଜକୁ ଯେତେବେଳେ ଆମେ ବେହତର ଆଡକୁ ନବା ତ ତାପରେ ଆମ ରାଜ୍ୟ ବି ଭଲ ବେହତର ମାନେ ସେଇଭଳିଆ ଡେଭଲପମେଣ୍ଟ କରିବ, ଆଉ ଦେଶ ବି ଓବିଏସଲି ସେଇବାଟେ ଦେଇକି ଯିବ। ଆଉ ଗୋଟେ ସଜେସନ ଏଇଆ, ଜଣେ ଯେତେବେଳେ ଭଲ କାମ କରୁଛି ସବୁ ମିଶି ଯାଉ ତା ସହିତ। ଗଙ୍ଗା ଗୋଟେ ବଡ ନଦୀ ନୁହଁ, ଗଙ୍ଗା ଗୋଟେ ଛୋଟ ଛୋଟ ନଦୀ, ତା ସହିତ ଯୋଉ ଶାଖା ନଦୀ ସବୁ ମିଶୁଛନ୍ତି ନା, ମିଶିକି ତାକୁ ବଡ କରିଦଉଛନ୍ତି। ଗଙ୍ଗା ଯୋଉ ଆମର ଯୋଉ କହୁଛନ୍ତି ଗଙ୍ଗା ସବୁଠାରୁ ବଡ ନଦୀ ଆମର ଷ୍ଟେଟ ମାନେ ଯୋଉ ଇଣ୍ଡିଆର, ସିଏ ଗୋଟେ ଛୋଟ ନଦୀ, ତା ସହିତ ଉପରୁ ତଳୁ ନଦୀ ସବୁ ମିଶି ମିଶି ତାକୁ ବଡ କରୁଛନ୍ତି। ଏଇଖୁଣା ଯୋଉ ଭାଇମାନେ ବିଟିସି ହଉ, ଡିସିଏ ହଉ, ଏସପିଏଲ ହଉ, କୌଣସି ଜାଗାରେ କୌଣସି ଭଲ କାମ ହଉଛି, ଯେତେ କୋସିସ କରି ଆମେ ମିଶିଯିବା। ମୋ ଦ୍ଵାରା ଯଦି କିଛି ହେଲ୍ପ ଅଛି ମୁଁ କରିମି ପ୍ରପର୍ଲି। ତ ଏଭଳିଆ ଯଦି ଆମେ ପରସ୍ପର ଭାଇଚାରା ବନେଇକି ରଖିବା ତ ପକ୍କା ଆମେ ଦିନେ ନା ଦିନେ ଭଲ ମଣିଷ ହେଇକି ବାହାରିବା। ଭଲ ମଣିଷ ହେଇସାରିଲା ପରେ ଆମ ଲାଇଫ ଆମ ଫ୍ୟାମିଲି ବଢିଆ ଚାଲିବ। ତ ମୋର ସନ୍ଦେଶ ଏଇଆ,
ନିଜେ କିଛି ଭଲ କାମ କର ୟା ତ ପଡୋଶୀରେ ଯଦି କିଏ ଭଲ କାମ କରୁଛି ମିଶି ଯା ତାଙ୍କ ସାଙ୍ଗରେ ତ ଦି ଜଣ ତିନି ଜଣ ମିଶିଲେ ଗୋଟେ ଭଲ କାମ ହବ ଆଉ ସଦାବେଳେ ଗୋଟେ ଭାଇଚାରା ମେଣ୍ଟେନ୍ ରଖ କୌଣସି ପ୍ରୋବ୍ଲେମ୍ ହେଇଛି ତାକୁ ଖୋଲିକି ପ୍ରକାଶ କର କି ମୋର ଏଇ ପ୍ରୋବ୍ଲେମ୍ ହେଇଛି କେମିତି ତାକୁ ସର୍ଟ ଆଉଟ୍ କରାଯିବ ସବୁ ପ୍ରୋବ୍ଲେମ୍ ର ସଲ୍ୟୁସନ୍ ଅଛି କିଛି ଭୁଲ ଷ୍ଟେପ୍ ନିଅ ନା ଲାଇଫ କୁ କିଛି ଏମିତି ଖରାପ ରାସ୍ତାକୁ ଯାଅ ନା ମାନେ ମାନେ ଭଗବାନ ନା ଭଲ କାମ କରିବା ପାଇଁ ହେଲେ ଭଲ ବ୍ୟକ୍ତିଙ୍କୁ ଟିକେ ପରୀକ୍ଷା ଅଧିକ ନିଅନ୍ତି ତମର ଟାଇମଟା ହେଲା ଏଇଗୁଣା ଏୟା କିଛି ଭଲ କାମ କର ସୁନୀଲ ଭାଇ ଟିକେ ଫ୍ୟାମିଲି ଭିତରକୁ ଆମେ ଯିବା, କାରଣ ବହୁତ ସମୟ ବି ହେଇଗଲାଣି, ଯାହାକି ଇମ୍ପୋର୍ଟାଣ୍ଟ କଥା। ଭାଇ ଫ୍ୟାମିଲିରେ କିଏ କିଏ ରହୁଛନ୍ତି ଆପଣଙ୍କ ପରିବାର? ବାପା ମା ଭାଇ ଭାଉଜ ତାଙ୍କର ଟ୍ୱିନ୍ସ ଆଜ୍ଞା ଆଉ ମୁଁ ମୋ ମିସେସ୍ ବର୍ତ୍ତମାନ ଆମ ଘରେ 8 ଜଣ। ଭାଇ ସବୁଠାରୁ ସୁନୀଲ ପରିଡ଼ା ମାନେ କାହାର ବେଶୀ ଗେହ୍ଲା ଅଟନ୍ତି, ମାଙ୍କର ନା ବାପାଙ୍କର ନା ଭାଇଙ୍କର ନା ଭାଉଜଙ୍କର? ଏଣ୍ଟାୟାର ଫ୍ୟାମିଲି ତ ମୋର କୌଣସି ମତଲବ ରହେ ନା କିନ୍ତୁ ସବୁ ଫ୍ୟାମିଲି ମତେ ବହୁତ ପସନ୍ଦ କରନ୍ତି ମା ବି ସେତିକି ପ୍ୟାର କରେ ବାପା ବି ସେତିକି ମାନେ କୋଉଠି ନା କୋଉଠି ନା ମୁଁ ଘରେ ଆସିଲେ ୱାନ୍ ଟାଇପ୍ ଆମର ଗୋଟେ ଖୁସିର ମହଲ ଚାଲେ ସମସ୍ତେ ଖୁସି ମୁଁ ସେଇଟା କେମିତି ପସିବୁଲ ମୁଁ ସେତିକି କରିଛି କର୍ତ୍ତବ୍ୟ ତାଙ୍କ ପାଇଁ ଆଉ ଭାବୁଛି ସେତିକି କେମିତି ମୋ ମା ବାପାଙ୍କୁ ମୁଁ ଭଲସେ ରଖିବି କେମିତି ତାଙ୍କୁ ଗିଫ୍ଟ ଦେବି କେମିତି ମୋ ସ୍ତ୍ରୀ ପିଲା ଛୁଆଙ୍କୁ ବୁଲେଇମି ତ ବହୁତ ସାରା ଟାଇମ୍ ବି ଫ୍ୟାମିଲିକୁ ଦବାକୁ ପଡେ ତ ସେଥିଲାଗି ସେମାନଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ବି ଅଧିକ ରହେ କ୍ରିକେଟ ଦୁନିଆରେ ଯେତେବେଳେ ସୁନୀଲ ଭାଇ ପହଞ୍ଚେ, ମାନେ ଯେତେବେଳେ ପୁରା ସମସ୍ତେ ଜାଣିଥିଲେ, କିନ୍ତୁ ଯେତେବେଳେ ମ୍ୟାରେଜ ସୁନୀଲ ଭାଇ କଲେ, ଆପଣଙ୍କ ମ୍ୟାରେଜ କେବେ ହେଇଥିଲା, ମାନେ କେତେ ବର୍ଷ ହେଲାଣି? ମୋର ମ୍ୟାରେଜ 2019 ମେ ମାସ। ଏଇ ମାସରେ ସେତେବେଳେ ସୁନୀଲ ଭାଇ କ୍ରିକେଟ ସହିତ ଯୋଡି ନଥିଲେ, କାରଣ ଡିପିଏଲ 2020ରେ ହେଲା, ଗ୍ୟାପ ଥିଲା। ଗ୍ୟାପ କିନ୍ତୁ ଥିଲା ଏବେ ଯେତେବେଳେ ସୁନୀଲ ଭାଇ କ୍ରିକେଟ ସହିତ ଯୋଡି ହେଲେଣି, ଭାଉଜ କେତେ ସପୋର୍ଟ କରନ୍ତି? ଭାଉଜ ଯେତେବେଳେ ମ୍ୟାରେଜ କରୁଥିଲା ଆମର ଲଭ ମ୍ୟାରେଜ ଆମର ଯେତେବେଳେ ଲଭ ଚାଲିଥିଲା କହିଲେ ଠିକ ଅଛି ସବୁକିଛି ଏଭ୍ରିଥିଙ୍ଗ ମତଲବ ସବୁକିଛି ଠିକଠାକ ଚାଲିଛି ଟାଇମ ମତେ ଭରପୁର ଦଉଛନ୍ତି ସିଏ କେବେ ଆକଳନ କରିନଥିଲେ ସେ ଜାଣିଥିଲେ କି ଗୋଟେ ପୁରୁଣା ଭଲ ପ୍ଲେୟାର ସେ ଜାଣିନଥିଲେ ଆଉ ଇଏ କ୍ରିକେଟ ଖେଳୁଛନ୍ତି ମୁଁ କହେ ମୁଁ ଏ ସମୟରେ ଏମିତି ଖେଳୁଥିଲି ଫେର ହଠାତ ସୁରି ହେଲା ଡିସିଏ ହଠାତ ସୁରି ହେଲା ଡିସିଏ ଡିପିଏଲ ଇଭେଣ୍ଟ ସିଏ ସେତେବେଳେ ମତେ ଫାଷ୍ଟ ଫାଷ୍ଟ ତ କୁହନ୍ତି ମୋର କିଛି ଶୁଣିବାର ନାହିଁ ମୋ ଟାଇମ ମତେ ଦିଅ ତମେ ଡିସିଏ ଡିପିଏଲ ତୁମକୁ ଟାଇମ ଦିଅ ନୋ ନୋ କମ୍ପ୍ରମାଇଜ ତାପରେ ବର୍ଷେ 2 ବର୍ଷ ବାନ୍ଧିକି ରଖିବା ଯେତିକି କର୍ତ୍ତବ୍ୟ ସେ ବାନ୍ଧିକି ତାପରେ ଏବେ କହିଲେ ନା ବେହତର ହବ ତମକୁ ତମ ବାଟରେ ଛାଡ଼ିମି ମତେ କିନ୍ତୁ ଗୋଟେ ରିକ୍ୱେଷ୍ଟ ମୋ ଟାଇମରେ ମତେ ଟିକେ ଟାଇମ ଦବ ଭଲ ଗୁଡ ପାର୍ଟନର କୋପରେଟ କର କିନ୍ତୁ ଭାଉଜ ପାଇଁ ମୁଁ ଗୋଟେ କଥା କହି ରଖିବି, ଭାଉଜ ଗୋଟେ ହୀରା ଖଣ୍ଡେକୁ ହଜବେଣ୍ଡ ବୋଲି ମାନେ ମାନିଛନ୍ତି, ଯାଉ ମାନେ ସବୁଠାରୁ ଆମ ଧୋଇଆ ଅଞ୍ଚଳର ସବୁଠାରୁ ଜଣେ ସୁନ୍ଦର ମଣିଷ ବା ସାଧାରଣ ମଣିଷ ବ୍ୟକ୍ତିତ୍ୱ ହିସାବରେ ମୁଁ କହିବି, ମୋର ବି ବଡ ଭାଇ ଅଟନ୍ତି ଆପଣ, କିନ୍ତୁ କୋଉଠି ନା କୋଉଠି ଭାଉଜ ଲକି ବୋଲି ମୁଁ ମାନିବି, ଯାହାକି ଆପଣଙ୍କ ସହିତ ହଁ ସାତ ଜନ୍ମର ସାଥୀ ହୋଇଛନ୍ତି। ଆଜ୍ଞା, ଯାହାକି ସୁନୀଲ ଭାଇ ଆମର ଏଇ ଯୋଉ ଲାଇଭ କ୍ରିକେଟ ଚାଲିଛି ବା ସବୁ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଆମ ଅଞ୍ଚଳ କ୍ରିକେଟ ଷ୍ଟାର ର ଫେସବୁକ ପେଜ ରେ ଆପଣ ଅତିଥି ହିସାବରେ ଅଛନ୍ତି, କେମିତି ଲାଗୁଛି ଏ ପ୍ରୋଗ୍ରାମ ଆପଣଙ୍କୁ? ଫାର୍ଷ୍ଟଲି ମୁଁ ହାର୍ଟଲି ଧନ୍ୟବାଦ ଏମିତି ଏକ ପ୍ରୋଗ୍ରାମ କେବେ କେହି ଯେ ମୁଁ ତ କଳ୍ପନା କରିନଥିନି ତମେ ତାକୁ କଳ୍ପନା କରିଛ ଆଜି କାର୍ଯ୍ୟକାରୀ କରିକି ଦେଖଉଛ ବହୁତ ସୁନ୍ଦର ଚାଲୁଛି ଦେଖ ମୋର ଗୋଟେ ଆଜ ମୁଁ ଗୋଟେ କ୍ରିକେଟର ଥିନି ମତେ ସେ ଯୋଉ ମାଇଣ୍ଡ ଗୁଡାକୁ ରିମାଇଣ୍ଡ କଲ ନା ମତେ ସ୍ପେଶାଲି ବହୁତ ଖୁସି ଲାଗୁଛି ନା ଜାଣେ କେତେନା କ୍ରିକେଟର ୟା ଭିତରକୁ ଆସିବେ ସେମାନେ ସେମାନଙ୍କର ମୁହୂର୍ତ୍ତ କହିବେ ସେମାନେ ତ ବହୁତ ଖୁସି ହେବେ ଖାସ କରିକି ଆମ ଲୋକାଲିଟିରେ ଯୋଉ ପ୍ଲେୟାର ମତେ ଦେଖିନଥିଲେ ଶୁଣିନଥିଲେ ସେ ଖେଳ ସେ ସବୁ ଖେଳ ତ ଶୁଣିଲେ ଏନ ତ ଜଣେ ମିଛ ଷ୍ଟେଟମେଣ୍ଟ ଦେଇପାରିବନି ଇଏ ଯୋଉ ଫେସବୁକ୍ ଲାଇଭ ଉପରେ ଜଣେ ମିଛ ଷ୍ଟେଟମେଣ୍ଟ ଦେଇପାରିବନି ମୁଁ ଯଦି ଗୋଟେ ମିଛ ଷ୍ଟେଟମେଣ୍ଟ ଦେମି ତାହେଲେ ମତେ ଧରିଦେବେ ପିଲା କି ଇଏ ତ ମିଛ ଏଠି ତ ଖେଳି ନଥିଲା ଏଠି ତ ଯାଇନଥିଲା ଲାଇଭ ରେ ତମେ ଦେଖୁଥିବ ମୁଁ କହୁଥିନି ସେମାନଙ୍କର ସବୁ ୟାଡ୍ କରୁଥିଲେ ତ କୋଉଠି ନା କୋଉଠି କେତେ କ୍ରିକେଟରଙ୍କର ଗୋଟେ ମୁହୂର୍ତ୍ତ ସେମାନେ ମନେ ପକେଇବେ ଧନ୍ୟବାଦ ଦେମି ତମର ଯୋଉ ଟୋଟାଲ ଏନ୍ଟିଆର କମିଟି ଅଛି ଏଟା ଗୋଟେ ଗୋଟେ ନା ଗୋଟେ ୱାନ୍ ଟାଇମ୍ ଅଫ ପର୍ସନାଲ ଡେଭଲପମେଣ୍ଟ ହଉଛି ତମ ମାନଙ୍କର ଗୋଟେ ଅର୍ଗାନାଇଜେସନ କୁ ଚଲେଇ ପାରୁଛ ଆଉ ଗୋଟେ ମାନେ ଗୋଟେ ଭଲ ପ୍ଲେୟାର କୁ ୟା ଗୋଟେ କ୍ରିକେଟର କୁ ତମେ ବହୁତ ଖୁସି କରେଇ ପାରୁଛ ହୋପ୍ ତମର ଏ ଅର୍ଗାନାଇଜେସନ ଦିନେ ଆହୁରି ବଡ ଲେବୁଲ କୁ ଯାଉ ତମେ ଆହୁରି ଅଧିକ ଗୋଟେ ଭଲ ସ୍ପୋକ୍ସମ୍ୟାନ ହୁଅ ତାକି ଓଡ଼ିଶା ତରଫରୁ ବି କମେଣ୍ଟ୍ରି କର
ତମ ଯୋଉ ଏଣ୍ଟାୟର କମିଟି ଯୋଉମାନେ ତିଆରି କରୁଛନ୍ତି ସେମାନେ ବି କିଛି ଗୋଟେ ଭଲ ଲେବୁଲ ଅର୍ଗାନାଇଜେସନ କାମ କରନ୍ତୁ। ଏଭଳି ଏକ ଅର୍ଗାନାଇଜେସନକୁ ମୁଁ କହନ୍ତି ସାଲ୍ୟୁଟ, ତମେ କରିକି ଦେଖେଇ ସାରିଛ ସେ ଜିନିଷଟା କରୁଛ, ତ ମୋ ତରଫରୁ ସ୍ଵାଗତ ଯୋଗ୍ୟ। କୌଣସି ପ୍ରୋବ୍ଲେମ କେତେବେଳେ ହେଲେ ବି ଏ ରିଲେଟେଡ଼ରେ ମୁଁ ପକ୍କା ତମକୁ ହେଲ୍ପ କରିମି, ୟା ମୋ ସାଙ୍ଗସାଥୀଙ୍କ ଦ୍ଵାରା ତମକୁ ହେଲ୍ପ କରାଇଦେମି ଯଦି କୌଣସି ପ୍ରୋବ୍ଲେମ ଆସିଥିବ। ଏଇଭଳିଆ ଜଡିତ ହେଇକି ରହିବା, ନୂଆ ନୂଆ ପ୍ରୋଗ୍ରାମ ତମେ ଆଣିବ ଆମେ ଆଶା ରଖିମୁ। ଖାଲି କ୍ରିକେଟ ନୁହଁ, ବାକି ଯୋଉ ଏଭଳିଆ ମୁଁ ଆଶା ରଖେ ବଡ ବଡ ନେତା ମନ୍ତ୍ରୀଙ୍କୁ ଆଣ, ତାଙ୍କ ସହିତ ଡିସ୍କସନ କର। ଏଇଭଳିଆ ତମେ କଣ ଉଭାଇକି ଉଠିଛ ଧୋଇଆରେ, କିମ୍ବା ବାଙ୍ଗରା ଇଏ ହଉ ହେମନ୍ତ ହଉ, ତମେ ମାନେ କଣ ଗୋଟେ ବଣ୍ଡ ବନେଇଛ ଆଜି କ୍ରିକେଟରେ, ଛୋଟ କ୍ରିକେଟରୁ ପଚାରୁଛ, କାଲି ସକାଳେ ତମେ ବଡ ବଡ ବିଜନେସ ମ୍ୟାନ ଆଉ ପଲିଟିକ୍ସ ଲୋକଙ୍କୁ ଆଣିକି ପଚାର, ବହୁତ ଭଲ ଲାଗିବ। ମାନେ ୱାନ୍ ଟାଇପ୍ ଅଫ୍ ମୁଁ ତମକୁ ମାନେ ସବୁ ତ ତିନି ଜଣ ମୋ ଛୋଟ ଭାଇ ଆଶୀର୍ବାଦ ଏୟାରୁ, ତମେ ଆହୁରି ଆଗକୁ ଯାଅ, ଭଲ କାମ କର, ଯୋଉ ଫିଲ୍ଡ ନାମ କରୁଛ ତାକୁ ଚାର ଚାନ୍ଦ ଲଗାଅ। କିନ୍ତୁ ସୁନୀଲ ଭାଇ, ଆମେ ଏଇ ଯୋଉ ପ୍ରୋଗ୍ରାମ ଟି ଆରମ୍ଭ କରିଥିଲୁ, କିନ୍ତୁ କିଛି ପିଲା ମତେ ପର୍ସନାଲି ମେସେଜ, ବହୁତ କିଛି ବ୍ୟାଡ ମେସେଜ କରିଛନ୍ତି, ତଥାପି ମୁଁ ତାଙ୍କୁ କିଛି ବି ରିପ୍ଲାଏ କରିନି, ମୁଁ ତାଙ୍କୁ ଗ୍ରହଣଯୋଗ୍ୟ କରିଛି, କାରଣ କିଛି ନା କିଛି ମୋର ଭୁଲ ଯୋଗୁରୁ ସେ ମତେ ମେସେଜ କରିଛନ୍ତି। ମତେ ଗୋଟେ ଭାଇ ମେସେଜ କରିଥିଲେ, ତମର କିଛି କାମ ଧନ୍ଦା ନାହିଁ ସୌଭାଗ୍ୟ, ସେଥିପାଇଁ ଆପଣ ବାରମ୍ବାର ଲାଇଭରେ ଆସୁଛନ୍ତି, ଏମିତି ଯାହାକି ଛଅ ସାତ ଜଣ ଏମିତି ବହୁତ କିଛି କଥା କହିଛନ୍ତି। କିନ୍ତୁ ଆମର ଗୋଟେ ଲକ୍ଷ୍ୟ ରହିଛି, ଆମେ ସମସ୍ତଙ୍କ କଥା ଗ୍ରହଣ କରିବୁ, ଆଗକୁ ଯିବୁ। ଯୋଉମାନେ କିଛି କରନ୍ତି ନାହିଁ ନା ସେମାନେ କହିବେ, କହିବେ ତ କେହି ଭଉଣୀ, ଯୋଉମାନେ କିଛି କରନ୍ତି ନାହିଁ ସେମାନେ ଏଇଭଳିଆ ଷ୍ଟେଟମେଣ୍ଟ ଦିଅନ୍ତି ନା, ସେମାନେ କେବେ କରିପାରିବେ ଆଉ ନା ଯିଏ କରୁଛି ସେ ତାକୁ ଆକ୍ସେପ୍ଟ କରିପାରିବେ। ତ ସେଭଳିଆ ବ୍ୟକ୍ତିଙ୍କୁ ବିଲକୁଲ ଫୋକସ ନାହିଁ, ସେମାନେ ସେମାନେ କହିବେ, ତାଙ୍କ ଷ୍ଟେଟମେଣ୍ଟ ଦେବେ, ତମେ ତମ କାମ କରିଚାଲ। ଯେତେବେଳେ ତମେ ଅଧିକରୁ ଅଧିକ ସକ୍ସେସ ହେଇଯିବ ନା, ସେଇ ଲୋକଟା ଦିନେ ଆସି ଫୋନ ତାଳି ମାରିବ, ୱାଓ ସୌଭାଗ୍ୟ ତମେ ବଢିଆ କରୁଛ, ଭଲ ଲାଗିଲା, ସେଇ ଦିନେ ଆସି କହିବ। ସେମାନଙ୍କର କାମ ହେଲା କହିବା, ତମର କାମ ହେଲା କହିବା। ଏଇଟା ଲାଷ୍ଟ କ୍ୱେଶ୍ଚନ, ମଣ୍ଟୁ ଭାଇ ଅମୂଲ୍ୟ ଦାସ ବର୍ତ୍ତମାନ ଲାଇଫରେ ଆପଣଙ୍କୁ ଦେଖୁଛନ୍ତି, ମଣ୍ଟୁ ଭାଇକି ଆମେ ବହୁତ ଚେଷ୍ଟା କରୁଛୁ ଲାଇଫରେ ଆଣିବାକୁ, କିନ୍ତୁ ବ୍ୟକ୍ତିଗତ ଜୀବନ ଭିତରେ ବହୁତ ବ୍ୟସ୍ତ ଅଛନ୍ତି, ଟିକେ ମଣ୍ଟୁ ଭାଇକୁ କୁହନ୍ତୁ କେବେ ସେ ଲାଇଫରେ ଆସିବେ ବୋଲି। ମୋ ତରଫରୁ ମୁଁ ବେଷ୍ଟ ଟ୍ରାଏ କରିମି, ପର୍ସନାଲ କଲ୍ ବି କରିମି ତାଙ୍କୁ, କେମିତି ଅନଲାଇନ୍ ଅଣାଯାଉ, କାହିଁକିନା ବହୁତ ସ୍ମୃତି, ସେ ଗୋଟେ ଲିଜେଣ୍ଡ ପ୍ଲେୟାର ଆମ ଏରିଆର, ବହୁତ ସାରା ମ୍ୟାଚ୍ ମୁଁ ଖେଳିଛି, ମୁଁ ବହୁତ ସାରା ମ୍ୟାଚ୍ ଦେଖିଛି, ମୋ ଠାରୁ ଅଧିକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ତାର ବି ଥାଇପାରେ, ଗ୍ୟାରେଣ୍ଟି ସେ ମୋ ଠାରୁ ଅଧିକ ମ୍ୟାଚ୍ ଖେଳିଛି। ଭାଇ ଟିକେ ରୁକିବାକୁ ଚାହିଁବି, ସାନୁ ଭାଇ ଆସିବାର ଥିଲେ, କିନ୍ତୁ ସାନୁ ଭାଇ ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ କହୁଛନ୍ତି, ମାନେ ମଣ୍ଟୁ ଭାଇ ଏବଂ ସାନୁ ଭାଇ ଦୁଇ ଜଣଙ୍କ ପାଇଁ ମୁଁ ଆସାନି ନା, ସେମାନେ ଏବେ ଧୀରେ ଧୀରେ ସେମାନେ ବି ଆସିବେ, ସେମାନେ ମୁଁ ଦେଖୁଥିଲେ ମୁଁ ଆଉଛି କି ନାହିଁ, ସେମାନେ ବି କଣ ସିଏ ବି ଆସିବେ। ଆଜ୍ଞା ଆଜ୍ଞା, ସୁନୀଲ ଭାଇ ଯାହାକି ବହୁତ ମୂଲ୍ୟବାନ ସମୟ ଦେଇଥିବ ଆପଣଙ୍କୁ, ମୋ ତରଫରୁ ଏବଂ ଆମ ଏଣ୍ଟର ଟିମ୍ ତରଫରୁ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା ଜଣାଇବି, ଏବଂ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଆପଣଙ୍କ ଚଲାପଥ କୁସୁମିତ ହଉ, ଏବଂ ଆପଣ ଏମିତି ସବୁଦିନ ଆମକୁ ସପୋର୍ଟ କରୁଥାନ୍ତୁ ଏବଂ ହସୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଜିର ଅତିଥି ଥିଲେ, ଆସନ୍ତାକାଲି ଆଉ ଜଣ ଷ୍ଟାରଙ୍କୁ ନେଇ ଆମେ ଲାଇଭ୍ ଆସିବୁ, ସେ ପର୍ଯ୍ୟନ୍ତ ମୁଁ ସୌଭାଗ୍ୟ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି, ନମସ୍କାର।